Education code number 131, block 2ର unit 7 ଏବଂ ୟୁନିଟ୍ 9 ଆଜି ଆମେ ଆଲୋଚନା କରିବା। ୟୁନିଟ୍ 7ରେ ଭାରତୀୟ ଦାର୍ଶନିକମାନଙ୍କର ଶିକ୍ଷା ପ୍ରତି କ'ଣ ଅବଦାନ ଅଛି ଏବଂ ୟୁନିଟ୍ 8ରେ ପାଶ୍ଚାତ୍ୟ ଦାର୍ଶନିକମାନଙ୍କର ଶିକ୍ଷା ପାଇଁ କ'ଣ ଅବଦାନ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ସ୍ୱାମୀ ବିବେକାନନ୍ଦଙ୍କର ଶିକ୍ଷା ଦର୍ଶନ ଉପରେ। ଆମେ ସମସ୍ତେ ସ୍ୱାମୀ ବିବେକାନନ୍ଦଙ୍କୁ ଜାଣିଛେ। ସେ ଜଣେ ଆଦର୍ଶବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱ। ତାଙ୍କର ନାଁ ଥିଲା ନରେନ, କିନ୍ତୁ ପରେ ଆମେ ସ୍ୱାମୀ ବିବେକାନନ୍ଦ ଭାବରେ ଭଲ ଭାବରେ ଜାଣିଛେ। ଜାନୁଆରୀ 12, 1863ରେ କଲିକତାରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ସେ ଜିମ୍ନାଷ୍ଟିକ୍ ଆଉ ଅଧ୍ୟୟନରେ ଉତ୍କର୍ଷତା ଲାଭ କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ମଧ୍ୟ ପାଇଥିଲେ। ସେ ପିଲାଦିନେ ଯୋଗ ଏବଂ ଧ୍ୟାନ ମଧ୍ୟ କରୁଥିଲେ। 1893 ମସିହାରେ ବିଶ୍ୱ ଧର୍ମ ସଂସଦରେ ସେ ଯେଉଁ ଐତିହାସିକ ଭାଷଣ ଦେଇଛନ୍ତି, ଏବେ ବି ସାରା ବିଶ୍ୱ ତାକୁ ମନେ ରଖିଛି। କିନ୍ତୁ ବିବେକାନନ୍ଦଙ୍କର ଜୀବନର ଦର୍ଶନ ବୈଦିକ ଦର୍ଶନ ଉପରେ ଆଧାରିତ। ସେ ଆଧ୍ୟାତ୍ମିକତାବାଦୀ, ଆଧୁନିକତାକୁ ମଧ୍ୟ ପସନ୍ଦ କରନ୍ତି, ବିଜ୍ଞାନ ଉପରେ ଗୁରୁତ୍ୱ ଦିଅନ୍ତି, ଯୁକ୍ତିଯୁକ୍ତ ତାକୁ ପର୍ଯ୍ୟବେକ୍ଷଣ କରନ୍ତି ଏବଂ ସମାନତା ଦୃଷ୍ଟିକୋଣରୁ ସେ ସମସ୍ତଙ୍କୁ ମଧ୍ୟ ଦେଖୁଥିଲେ। ସ୍ୱାମୀଜୀ କୁହନ୍ତି, ଶିକ୍ଷା ହେଉଛି, "Education is the manifestation of the divine perfection already present in the man." ମନୁଷ୍ୟ ଭିତରେ, ମନୁଷ୍ୟ ମଧ୍ୟରେ ପୂର୍ବରୁ ଐଶ୍ୱରୀୟ ସିଦ୍ଧତା ଅଛି, ତାକୁ ଶିକ୍ଷା ପ୍ରଦର୍ଶନ କରିଥାଏ। ତେଣୁ ଶିକ୍ଷା ମାଧ୍ୟମରେ ଜଣେ ବ୍ୟକ୍ତି ନିଜର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ। ଆମେ ଜାଣିବା ଯେ ଶିକ୍ଷାର ଲକ୍ଷ୍ୟ ହେଉଛି ଯେ ଆଭ୍ୟନ୍ତରୀଣ ସମ୍ପୂର୍ଣ୍ଣତା, internal completeness into the external world। ବାହ୍ୟ ଦୁନିଆରେ ଆମର ଯେଉଁ ନିଜର ଆଭ୍ୟନ୍ତରୀଣ ସମ୍ପୂର୍ଣ୍ଣତା ଅଛି, ତାକୁ ପରିପ୍ରକାଶ କରିବା ଏବଂ ସାମଗ୍ରିକ ଭାବରେ ଆମର ନିଜର ବିକାଶ କରିବା, ନିଜର ବିକାଶକୁ ନିଜେ ହୃଦୟଙ୍ଗମ କରିବା, holistic development of oneself। ଆମ ଭିତରେ ଯେଉଁ ମାନବିକତା ଗୁଣ ଅଛି, ତାକୁ ମଧ୍ୟ ବିକାଶ ଲାଭ କରିବା। ସମାଜ ସେବା, ମାନବ ସେବା ବା ମାନବିକତା ସେବାରେ ଆମକୁ ଆମେ ନିୟୋଜିତ କରିବା, serving for the society and humanity। ଏବଂ ଆମେ ନିଶ୍ଚିତ ଭାବରେ ଯୋଗ ପ୍ରାଣାୟାମ ମାଧ୍ୟମରେ ଆମର ଶରୀରର ଶକ୍ତି ଯେଉଁ ଅଛି, ତାକୁ ମଧ୍ୟ ବିକାଶ କରିବା। ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠା ମଧ୍ୟ କରିପାରିବା। କିନ୍ତୁ ପାଠ୍ୟକ୍ରମକୁ ସେ ଦୁଇ ଭାଗରେ ବ୍ୟକ୍ତ କରିଛନ୍ତି। ଗୋଟେ ବସ୍ତୁବାଦୀ, ଯେଉଁଟାକି ଆମେ ସଂସାର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆମର ଯେଉଁ ୱାର୍ଲଡଲି ମ୍ୟାଟର୍ସ ଅଛି, ତା ସହିତ ସେ ଜଡ଼ିତ, ଯେଉଁଟାକି ଭାଷା ଶିଖିବା, ବିଜ୍ଞାନ ଶିଖିବା, ମନୋବିଜ୍ଞାନ ଶିଖିବା, କଳା ଶିଖିବା, କୃଷି ଶିଖିବା। ଯେତେବେଳେ ଆଧ୍ୟାତ୍ମିକବାଦ କଥା ଆସୁଛି, ସ୍ପିରିଚୁଆଲିଟି କଥା ଆସୁଛି, ସେତେବେଳେ ଆମକୁ ମନକୁ ଶୃଙ୍ଖଳିତ କରିବାକୁ ହେବ, ଆମ ଭିତରେ ଥିବା ମୂଲ୍ୟବୋଧକୁ ଜାଗ୍ରତ କରିବାକୁ ହେବ ଏବଂ ଯଦି ଆମର ନୈତିକତା ବୃଦ୍ଧି ନହେଲା, ତେବେ ଆମ ଦୃଢ଼ ଚରିତ୍ର ଗଠନ କରିପାରିବା ନାହିଁ। ତେଣୁ କେଉଁ ମାଧ୍ୟମରେ ଆମେ ଶିକ୍ଷା ଦେଇପାରିବା? ଶିକ୍ଷାଦାନ ପଦ୍ଧତି କ'ଣ ହେବା ଉଚିତ ନା, ଯେତେବେଳେ ଆମେ ଆଧ୍ୟାତ୍ମିକବାଦୀ ହେବା, ଯେତେବେଳେ ଆମେ ଆତ୍ମାକୁ ସମୀକ୍ଷା କରିବା, ସେତେବେଳେ ନିଶ୍ଚିତ ଭାବରେ ଆମର ଏକାଗ୍ରତା ଥିବା ଦରକାର ଏବଂ ଆମେ ଯୋଗ ବା ଧ୍ୟାନ ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ ମେଡିଟେସନ ନହେଲେ ଆମେ କୌଣସି ଜିନିଷକୁ ଅନୁଭବ କରିପାରିବାନି। ଆମ ଭିତରେ ଆତ୍ମବ୍ୟାୟାମ କରିବାର ଅଛି, କିନ୍ତୁ ସୃଜନଶୀଳ ଶକ୍ତି ଯେଉଁଟା ଅଛି, ତାକୁ ମଧ୍ୟ ବିକାଶ କରିବାର ଅଛି। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ସ୍ପେସିଫିକ୍ ମେଥଡ୍ସ ଗୁଡ଼ିକ ଆପ୍ଲାଏ କରିବା। ତେଣୁ ଯେତେବେଳେ ଶିକ୍ଷକଙ୍କ କଥା ଆମେ ଚିନ୍ତା କରିବା, ସେତେବେଳେ ଦେଖିବା ଯେ ଈଶ୍ୱର ଯେତେବେଳେ ପିଲାଟିକୁ ସୃଷ୍ଟି କରିଛନ୍ତି, ତା ଭିତରେ କିଛି ଐଶ୍ୱରିକ ଶକ୍ତି ଦେଇଛନ୍ତି। ତେଣୁ ଶିକ୍ଷକ ପିଲାଟିର ପ୍ରାଣରେ ଭଗବାନ ସଦୃଶ। ତେଣୁ ଜ୍ଞାନ ଆହରଣ କରିବା ପାଇଁ ଏକାଗ୍ରତାର ଆବଶ୍ୟକତା ଅଛି ଏବଂ ଯଦି ଆମେ ଠିକ୍ ଭାବରେ ଯୋଗାଯୋଗ କରିପାରିବା ଏବଂ ନିଶ୍ଚିତ ଭାବରେ ଆମେ ନିଜକୁ ସକ୍ଷମ କରିପାରିବା, ଭଗବାନଙ୍କୁ ଉପଲବ୍ଧି କରିପାରିବା। ତେଣୁ ଭାରତୀୟ ଜୀବନକୁ ଜୀବନ୍ତ କରିବା ପାଇଁ ଆମର ବ୍ୟବହାରିକ ଜ୍ଞାନର ଆବଶ୍ୟକତା ଅଛି ଏବଂ ନ୍ୟାୟର ମଧ୍ୟ ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ବିବେକାନନ୍ଦ ସବୁବେଳେ ସ୍ପିରିଚୁଆଲିଟି ଉପରେ ଗୁରୁତ୍ୱ ଦେଉଥିଲେ, ସମାଜ ସେବା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଧର୍ମ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ନିଜର ଆତ୍ମାର ସାକ୍ଷାତକାର କରିପାରିବା। ଆମେ ପୁଣି ଯିବା ମହାତ୍ମା ଗାନ୍ଧୀଙ୍କ ପାଖକୁ। ସମସ୍ତେ ଆମେ ଜାଣିଛେ, ମହାତ୍ମା ଗାନ୍ଧୀ ଆମର ଜାତିର ପିତା ଏବଂ ସେ ଅକ୍ଟୋବର 2ରେ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସବୁବେଳେ ତାଙ୍କର ଆଦର୍ଶ ଉପରେ ଗୁରୁତ୍ୱ ଦିଅନ୍ତି, ସତ୍ୟ, ଅହିଂସା। ସିମ୍ପ୍ଲିସିଟି, ସରଳତା ତାଙ୍କର ଥିଲା। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ମଧ୍ୟ ଡେଭଲପ୍ କରିବାର ଥିଲା। ସେ ଶ୍ରମକୁ ମଧ୍ୟ ସମ୍ମାନ ଦିଅନ୍ତି। ପ୍ରକୃତ କିପରି ଭାବରେ ଜୀବନ ଧାରଣ କରିପାରିବା, ସେଗୁଡ଼ିକୁ ସେ ପ୍ରୟୋଗ କରିବା ପାଇଁ ଶିକ୍ଷାରେ ଯଥେଷ୍ଟ ଚେଷ୍ଟା କରିଛନ୍ତି। ଏବଂ ଜୀବନ ଦର୍ଶନ ଯେତେବେଳେ ଆମେ ତାଙ୍କର ଚିନ୍ତା କରିବା, ତାଙ୍କର ଚରମ ଲକ୍ଷ୍ୟ ହେଉଛି ସତ୍ୟକୁ ଉପଲବ୍ଧି କରିବା। ସତ୍ୟ ହେଉଛି ଭଗବାନ ଆଉ ଭଗବାନ ହେଉଛନ୍ତି ସତ୍ୟ। ତେଣୁ ଆତ୍ମାରେ ଯଦି ଆମେ ସେ ବିଷୟ ହୃଦୟଙ୍ଗମ କରିପାରିବା, ତେବେ ଭଗବାନଙ୍କୁ ଆମେ ଦେଖିପାରିବା। ତେଣୁ ସବୁବେଳେ ଆମେ ଦେଖିବାକୁ ପଡ଼ିବ ଯେ God is the goal of all values and aspirations of man. ତେଣୁ ମଣିଷର ସମସ୍ତ ମୂଲ୍ୟବୋଧ ଏବଂ ଆକାଂକ୍ଷା କେବଳ ଭଗବାନଙ୍କ ଉପଲବ୍ଧି ଦ୍ୱାରା ଆମେ ହାସଲ କରିପାରିବା। ସେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଥିଲେ, ଟଲଷ୍ଟୟ ଫାର୍ମକୁ ଯାଇଥିଲେ। ସେଠି ସେ ଶିକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ଅନେକ ଅଭିଜ୍ଞତା ନେଇକି ଆସିଛନ୍ତି। ଶାନ୍ତି ନିକେତନ ବି ଯାଇଥିଲେ, ସେଠି ମଧ୍ୟ ଅଭିଜ୍ଞତା ତାଙ୍କର ଶିକ୍ଷା ସମ୍ପର୍କରେ ଅଛି। ସାବରମତୀ ଆଶ୍ରମରୁ ମଧ୍ୟ କିଛି ଶିକ୍ଷା ସେ ପାଇଛନ୍ତି। ସେବାଗ୍ରାମ ଆଶ୍ରମରେ ମଧ୍ୟ ସେ ଥିଲେ। ୱାର୍ଦ୍ଧାରେ ଯେତେବେଳେ ସେ ମୌଳିକ ଶିକ୍ଷାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ସେ କହିଲେ ଯେ ଆମର କ୍ରାଫ୍ଟ ସେଣ୍ଟର ଏଜୁକେସନ ଆବଶ୍ୟକତା ଅଛି। ଏବଂ ସେ ଶିକ୍ଷା ସମ୍ପର୍କରେ ତାଙ୍କର ଡେଫିନେସନରେ କହିଛନ୍ତି, "By education I mean an all round drawing out the best in the child and man, body, mind and spirit." ସେ ବ୍ୟକ୍ତିର ବଡି, ଶରୀରର ବିକାଶ ଚାହାନ୍ତି, ମନର ବିକାଶ ଚାହାନ୍ତି ଏବଂ ସର୍ବୋତ୍ତମ ଭାବରେ ଆତ୍ମାର ବିକାଶ ମଧ୍ୟ ଚାହାନ୍ତି। ତେଣୁ ଶରୀରର ବିକାଶ ପାଇଁ ଶାରୀରିକ ଶିକ୍ଷା ଦରକାର। ମନର ବିକାଶ ପାଇଁ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ୍ ଅଛି, ଜ୍ଞାନ ଅର୍ଜନ କରିବା, ସେଇଟା ବି ଦରକାର। ଆତ୍ମାର ଶିକ୍ଷା ପାଇଁ ମୂଲ୍ୟବୋଧ ଏବଂ ନୈତିକତାର ଆବଶ୍ୟକତା ଅଛି। ଏଇଗୁଡ଼ିକ ଯଦି ଶିକ୍ଷା କରିପାରିବା, ତେବେ ଆମ ଶିଶୁ ଆଉ ମନୁଷ୍ୟ ଭିତରେ ଥିବା ସର୍ବୋତ୍ତମ ବିକାଶ ମଧ୍ୟ ସମ୍ଭବ ହୋଇପାରିବ। ମହାତ୍ମା ଗାନ୍ଧୀଙ୍କର ଜୀବନର ଲକ୍ଷ୍ୟ ଥିଲା ଏହା। ହରିଜନ ପତ୍ରିକାରେ ସେ କହିଥିଲେ ଯେ ଶିକ୍ଷା ସେମାନଙ୍କ ପାଇଁ, ସେଇ ଲୋକଙ୍କ ପାଇଁ ବେକାରୀ ବିରୁଦ୍ଧରେ ଏକ ବୀମା ହେଇପାରିବ। ତାର ଅର୍ଥ, education ought to be for them a kind of insurance against the unemployment. ତାର ଅର୍ଥ ଆମେ ଏପରି ଶିକ୍ଷା ଅର୍ଜନ କରିବା, ଶିକ୍ଷା ପରିସମାପ୍ତି ପରେ ଆମେ ଏକ ନିଯୁକ୍ତି ପାଇପାରିବା, କର୍ମସଂସ୍ଥାନ ପାଇପାରିବା, ଜୀବିକା ନିର୍ବାହ କରିପାରିବା। ତେଣୁ ଶିକ୍ଷାର ଅର୍ଥ ଥିଲା ଶିଶୁ କୈନ୍ଦ୍ରିକତା, ପେଡିଓସେଣ୍ଟ୍ରିକ, ଛାତ୍ର କୈନ୍ଦ୍ରିକତା। ଶିକ୍ଷା ସବୁବେଳେ ଛାତ୍ରର ଆଗ୍ରହକୁ ଆଖି ଆଗରେ ରଖି ଶିକ୍ଷା ଦେବା ଉଚିତ। ଆତ୍ମନିର୍ଭରଶୀଳ। ଆତ୍ମନିର୍ଭରଶୀଳ କାହିଁକି ନା ଜୀବିକାକୁ ସେ ନିର୍ବାହ କରିପାରୁ। ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ତାକୁ ଗୋଟିଏ ବଂଶରୁ ଆଉ ଗୋଟେ ବଂଶକୁ ସେ ଟ୍ରାନ୍ସମିଟ୍ କରିପାରୁ, ଚରିତ୍ର ଗଠନ କରୁ। ଏତିକି ହେଉଛି ଶିକ୍ଷାର ଲକ୍ଷ୍ୟ। ପାଠ୍ୟକ୍ରମ କଥାକୁ ଯେତେବେଳେ ଯିବା, ଆମେ ଜାଣିଛେ ସେ ଧନ୍ଦାମୂଳକ ଶିକ୍ଷାକୁ ପ୍ରବର୍ତ୍ତନ କରିଥିଲେ। ସେ ସୂତାକଟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ। ଲୁଗା ବୁଣା, ବଗିଚା କାମ, କୃଷି କାମ, କାଠ କାମ ଏବଂ ମୌଳିକ ଧନ୍ଦା, ବେସିକ୍ ଅକୁପେସନ ଉପରେ ଗୁରୁତ୍ୱ ଦେଉଥିଲେ। ତା ସହିତ ଇତିହାସ ପଢ଼ିବା, ଆମେ ଭୂଗୋଳ ବି ପଢ଼ିବା, ଗଣିତ ବି ପଢ଼ିବା, ବିଜ୍ଞାନ ପଢ଼ିବା, ସାହିତ୍ୟ ପଢ଼ିବା, ଧର୍ମ ପଢ଼ିବା, ଭାଷା ପଢ଼ିବା, ଆମର ସଂସ୍କୃତି ବିଷୟରେ ଜାଣିବା, ଏସବୁ ଜିନିଷ କରିବା। ତେଣୁ ଶିକ୍ଷା କେବଳ ଧନ୍ଦାଭିତ୍ତିକ ନଥିଲା, ତା ସହିତ ବିଷୟବସ୍ତୁ ମଧ୍ୟ ଆମେ ପଢ଼ୁଥିଲେ। କିନ୍ତୁ ବିଷୟବସ୍ତୁକୁ ଧନ୍ଦା ସହିତ ଆମେ ଯୋଡ଼ୁଥିଲେ। ସେ ସମୟରେ ଶିକ୍ଷକ ଏବଂ ଛାତ୍ର କୋଉଭଳି ଥିଲେ? ଶିକ୍ଷକମାନଙ୍କର ଅନେକ ଜ୍ଞାନ ଥିଲା, ଅନେକ କୌଶଳ ଥିଲା, ଉତ୍ସାହ ବି ଥିଲା। ସେ ଦେଶପ୍ରେମୀ ଥିଲେ। ସ୍ୱତନ୍ତ୍ର ତାଲିମ ନ ପାଇଲେ ମଧ୍ୟ ସେମାନେ ତାଲିମ ଦେବା ପାଇଁ ସକ୍ଷମ ଥିଲେ। ତେଣୁ ସାମାଜିକ ମନୋଭାବ ଦ୍ୱାରା ସେ ଅନୁପ୍ରାଣିତ ହେଉଥିଲେ। ତେଣୁ ଅହିଂସା ଧର୍ମକୁ ମଧ୍ୟ ପ୍ରଚାର କରୁଥିଲେ। ତେଣୁ ଗାନ୍ଧିଜୀ କହିଛନ୍ତି, ଶିକ୍ଷକ ଏବଂ ଶିକ୍ଷାର୍ଥୀର ସମ୍ପର୍କ କେବଳ ସିଲାବସ୍ ବା ପାଠ୍ୟକ୍ରମ ମଧ୍ୟରେ ସୀମିତ ନ ହଉ, ତାଙ୍କ ଭିତରେ ଥିବା କୌଶଳର ବିକାଶ ହଉ ଏବଂ ସେ ଜୀବନକୁ ଗୋଟେ ଅର୍ଥପୂର୍ଣ୍ଣ ଭାବରେ ଦେଖନ୍ତୁ। ତେଣୁ ସେ ଶିକ୍ଷକର ଭୂମିକାକୁ ଗୁରୁତ୍ୱ ଦେଇ କହିଛନ୍ତି ଯେ ଯେମିତି କେହି ମାର ସ୍ଥାନ ନେଇପାରିବେ ନାହିଁ, ସେମିତି ଜଣେ ଭଲ ଶିକ୍ଷକର ସ୍ଥାନ ମଧ୍ୟ କେହି ନେଇପାରିବେ ନାହିଁ। ତେଣୁ ଶିକ୍ଷକଙ୍କର ଭୂମିକା ହେଉଛି ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ତେଣୁ ଅହିଂସା ଗୋଟେ ଶବ୍ଦ, ତାକୁ ଆମେ ଶିକ୍ଷାର୍ଥୀମାନଙ୍କୁ ଶିଖେଇବା, କିନ୍ତୁ ହିଂସା କାର୍ଯ୍ୟରେ ସେ କିପରି ଭାବରେ ରହିବେ ନାହିଁ, ସେ ସମ୍ପର୍କରେ ତାକୁ ସଚେତନ କରିବା। ତେଣୁ ଅହିଂସା ଶବ୍ଦ ଅପେକ୍ଷା ଅହିଂସା କାର୍ଯ୍ୟଟା ବେଶୀ ଜଣେ ଅନୁଭବ କରିବା ଉଚିତ। ରବୀନ୍ଦ୍ରନାଥ ଠାକୁରଙ୍କ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା, ତେବେ ଆମେ ଦେଖିବା ଯେ ରବୀନ୍ଦ୍ରନାଥ ଠାକୁର ଯେଉଁ ଶିକ୍ଷାନୁଷ୍ଠାନ କରିଥିଲେ, ସେଟା ଶାନ୍ତିନିକେତନ। ସେ ଏକ ବିଶ୍ୱ ଭାରତୀ ନାମରେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଯାଇଛି, ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ହେଇଯାଇଛି। ତେଣୁ ଯେତେବେଳେ 14 ବର୍ଷର ପିଲା ଥିଲେ ସିଏ, ସେ ସ୍କୁଲ ଛାଡ଼ିଥିଲେ। କାହିଁକି ନା ପାରମ୍ପରିକ ଶିକ୍ଷାରେ ଏପରି ଥିଲା, ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ନଥିଲା ବିଦ୍ୟାଳୟକୁ ଯିବା ପାଇଁ। ତେଣୁ ସେଇ ଆନୁଷ୍ଠାନିକ ଶିକ୍ଷାକୁ ସେ ବିରୋଧ କରିକିରି 14 ବର୍ଷରେ ସେ ସ୍କୁଲ ଛାଡ଼ିଥିଲେ, କାହିଁକିନା ସେ ମାଡ଼କୁ ବେଶୀ ଭୟ କରୁଥିଲେ। ତାଙ୍କର ପିଲାଦିନର ଅନୁଭୂତି ଯେଉଁଟା ଥିଲା, ବିଶେଷ କରି ଆନୁଷ୍ଠାନିକ ବିଦ୍ୟାଳୟରେ ଯେଉଁ ପାରମ୍ପରିକ ଶିକ୍ଷଣ ପ୍ରଣାଳୀ ଥିଲା ଏବଂ ଯେଉଁ ଶିକ୍ଷାଗତ ଚିନ୍ତାଧାରା ନେଇକରି ସେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ, ସେଥିପାଇଁ ସେ ଚିନ୍ତା କରେ, ମୁଁ ଏମିତି ଏକ ବିଦ୍ୟାଳୟ ସ୍ଥାପନ କରିବି ଯେଉଁଥିରେ କି ସ୍ୱାଧୀନତା ଥିବ ଏବଂ ଯେଉଁ ଶିକ୍ଷା ମାଧ୍ୟମରେ ଜଣେ ଶାନ୍ତି ପାଇପାରିବ। ସେଇଥିପାଇଁ ସେ ଶାନ୍ତି ନିକେତନ ଆରମ୍ଭ କରିଥିଲେ ଏବଂ ସେଇଠି ତାଙ୍କର ଶିକ୍ଷାଗତ ପରୀକ୍ଷଣ ଆରମ୍ଭ ହୋଇଥିଲା। ଏବଂ ସେଇଟା ଗୋଟେ 1921 ମସିହାରେ ଗୋଟେ ବିଦ୍ୟାଳୟରେ ପରିଣତ ହେଲା। ତାପରେ ବିଶ୍ୱଭାରତୀ ନାମରେ ବର୍ତ୍ତମାନ ଏକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ନାମରେ ପରିଚିତି ଲାଭ କରିଛି। ତେଣୁ ଟାଗୋର ଜଣେ ଶିକ୍ଷାବିତ୍। ତେଣୁ ସେ କହୁଥିଲେ ଯେ ବ୍ୟକ୍ତିର ବିକାଶ ସାଧନ ହଉ ଏବଂ ଶିକ୍ଷା ବିକାଶ ସାଧନ କରିବାର ଏକ ମାଧ୍ୟମ। ତେଣୁ ଶିକ୍ଷା ହେଉଛି ସମନ୍ୱୟର ଏକ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବାର ଏକ ମାଧ୍ୟମ। ତେଣୁ education is an all-round development of an individual in harmony. ତେଣୁ ସେ ଜଣେ ଆଦର୍ଶବାଦୀ ଥିଲେ, ପ୍ରକୃତିବାଦୀ ବି ଥିଲେ। ତେଣୁ ସେ ଅଭ୍ୟାସ ଉପରେ ମଧ୍ୟ ଶିକ୍ଷା ତାଙ୍କର ନିର୍ଭର କରୁଥିଲା ଏବଂ ଟ୍ୟାଗୋର କହନ୍ତି ଯେ children should be brought up in an atmosphere of freedom. ପିଲାଙ୍କ ଉପରେ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯିବା ଉଚିତ ନୁହଁ। ପ୍ରାକୃତିକ ପରିବେଶରେ ଶିକ୍ଷା ଦିଆଯିବା ଉଚିତ ଏବଂ ସେ ପ୍ରକୃତି ସହିତ ସିଧାସଳଖ ଯୋଗାଯୋଗ କରୁ ଏବଂ ତା ମନରେ ଯେଉଁ କୌତୂହଳପ୍ରଦ ପ୍ରଶ୍ନ ଅଛି, ତାର ସେ ଉତ୍ତର ପାଉ। ସେ ପ୍ରକୃତି ସହିତ ମିଶିଲେ ସେ ସତର୍କ ହେଇଯିବ। ତାର ଯେଉଁ ଅସ୍ଥିରତା ଅଛି, ସେଇଟା ସ୍ଥିର ହେଇଯିବ। ପ୍ରକୃତିରୁ ସେ ପ୍ରତ୍ୟକ୍ଷ ଅଭିଜ୍ଞତା ମଧ୍ୟ ଜାଣିପାରିବ। ଏବଂ ସେ ଯେହେତୁ ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ଶିକ୍ଷା କେବଳ ଭାରତରେ କାହିଁକି, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ, ତାଙ୍କର ସେଇ ଶିକ୍ଷାଗତ ପ୍ରୟାସଟା ଦେଶପ୍ରେମ ଜାଗ୍ରତ କରିବା ସହିତ, ଜାତୀୟତା ପ୍ରେମ ଜାଗ୍ରତ କରିବା ସହିତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲା। ତାଙ୍କର ଲକ୍ଷ୍ୟ ଗୁଡ଼ିକ ଥିଲା ଯେ ବାସ୍ତବତାକୁ ଆମେ ଅନୁଭବ କରିବା ଉଚିତ। ନିଜର ଭାବନା, ଇନ୍ଦ୍ରିୟ ଏବଂ ବୁଦ୍ଧି ଦୃଷ୍ଟିକୋଣରୁ ଆମକୁ ସମ୍ପୂର୍ଣ୍ଣ ବ୍ୟକ୍ତି ଭାବରେ ନିଜକୁ ସୃଷ୍ଟି କରିବା ଉଚିତ। ତେଣୁ ସମ୍ପୂର୍ଣ୍ଣ ଜୀବନ ଯାପନ କରିବାର ଯେଉଁ ବିକାଶ, ସେଇଟା କେବଳ ସମ୍ଭବ ହେଇପାରିବ ଅର୍ଥନୈତିକ, ବୌଦ୍ଧିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା। ତେଣୁ ବ୍ୟକ୍ତି ଯଦି ନିଜର ଆର୍ଥିକ ପରିସ୍ଥିତିର ଉନ୍ନତି କରିପାରିଲା, ବୌଦ୍ଧିକ ବିକାଶ କରିପାରିଲା ଏବଂ ତାର ଏସ୍ଥେଟିକ୍ ଡେଭଲପମେଣ୍ଟ ହେଲା, ସାମାଜିକ ଡେଭଲପମେଣ୍ଟ ହେଲା ଏବଂ ସେ moral education, value based education ମାଧ୍ୟମରେ ଆଧ୍ୟାତ୍ମିକ ବିକାଶ ହେଲା, ତେବେ ତାର ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ହେଲା ବୋଲି ଆମେ କହିପାରିବା। ପାଠ୍ୟକ୍ରମରେ ସେ ସବୁବେଳେ ନିଜର ଆଧ୍ୟାତ୍ମିକ ବିକାଶ ପାଇଁ କିଛି ପାଠ୍ୟ ବିଷୟ ରଖୁଥିଲେ, ସୃଜନଶୀଳତା ବିକାଶ ପାଇଁ ମଧ୍ୟ ରଖୁଥିଲେ, ଏସ୍ଥେଟିକ୍ ସେନ୍ସ ଡେଭଲପ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦେଉଥିଲେ ଏବଂ ନିଜର ସଂସ୍କୃତି ବିଷୟରେ ମଧ୍ୟ ସେଠାରେ ସେ ଉପସ୍ଥାପନ କରୁଥିଲେ। ତେଣୁ କଳା କଥା କୁହ, ନୃତ୍ୟ କଥା କୁହ, ନାଟକ କଥା କୁହ, ସଙ୍ଗୀତ କଥା କୁହ, ହସ୍ତଶିଳ୍ପ କଥା କୁହ, ଦୈନନ୍ଦିନ ଜୀବନରେ ଆମେ ଯେଉଁ ଯେଉଁ ବ୍ୟବହାର ବା କୌଶଳକୁ ବ୍ୟବହାର କରୁଛେ, ସେଗୁଡ଼ାକ ଆମେ ନିଶ୍ଚିତ ଭାବରେ ଶିକ୍ଷାଳୟରୁ ଶିକ୍ଷା ଲାଭ କରିବା। ତେଣୁ ଆମେ ଏପରି ଏକ ଅନୁଷ୍ଠାନ ତିଆରି କରିବା, ସେଇଟା ଗୋଟେ ଜଙ୍ଗଲ ହେଇଥିବ। ସେ ଜଙ୍ଗଲ ଘଞ୍ଚ ଜଙ୍ଗଲ ହେଇ ନଥାଉ, ସେ ଭାରତୀୟ ପରମ୍ପରାର ଏକ ତପୋବନ ହେଇଥିବ, ଯୋଉଠି ଋଷିମାନେ ଥିବେ, ଯୋଉଠି ଶିଷ୍ୟମାନେ ଥିବେ, ଯୋଉଠି ଗୁରୁ ଶିଷ୍ୟ ଭିତରେ ଭଲ ରିଲେସନସିପ୍ ଥିବ। ତେବେ ସେଇ ଜଙ୍ଗଲରୁ ନିଶ୍ଚିତ ଭାବରେ ପ୍ରକୃତି ଲବ୍ଧ ଜ୍ଞାନ ଆମେ ଅର୍ଜନ କରିପାରିବା। ଟାଗୋର ସବୁବେଳେ ଇଚ୍ଛା କରୁଥିଲେ ଯେ ଇଂରାଜୀରେ ଶିକ୍ଷାଦାନ କରିବା ପାଇଁ, କିନ୍ତୁ ଇଂରାଜୀ ଶିକ୍ଷା କେବଳ ସହରାଞ୍ଚଳରେ ବ୍ୟବହାର କରାଯାଏ ଏବଂ ଉଚ୍ଚ ଶ୍ରେଣୀର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଇଂରାଜୀ ପଢ଼ିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଭାରତ ଏକ ଗ୍ରାମବହୁଳ ଦେଶ। ଅନେକ ଗ୍ରାମୀଣ ଜନସାଧାରଣ ଅଛନ୍ତି। ସେମାନେ କେମିତି ଉପକାର ପାଇବେ? ଯଦି ତାଙ୍କୁ ମାତୃଭାଷାରେ ଶିକ୍ଷାଦାନ ଦିଆଯିବ, ତେବେ ନିଶ୍ଚିତ ଭାବରେ ତାଙ୍କର ଉପକାର ହେଇପାରିବ। ତେଣୁ ଜଣେ ଦାର୍ଶନିକ ହିସାବରେ ସେ ମଧ୍ୟ ଇଚ୍ଛା କଲେ, ଆଧ୍ୟାତ୍ମିକ ଜ୍ଞାନ ତ ଆମେ ଦଉଛେ, ତା ସହିତ ଆମକୁ ନିଶ୍ଚିତ ଭାବରେ ବିଜ୍ଞାନ ଶିକ୍ଷା ଦିଆଯିବା ଉଚିତ। ତେଣୁ ଆମର ଯେଉଁ ଶିକ୍ଷା, ନିଶ୍ଚିତ ଭାବରେ ସେଟା ଆକ୍ଟିଭିଟି ବେସ୍ଡ ହବ, କାର୍ଯ୍ୟ ଭିତ୍ତିକ ହବ, ପ୍ଲେ ଆକ୍ଟିଭିଟିଜ ହବ ଏବଂ ଆମେ ଯେତେବେଳେ ଚାଲୁଥିବା, ସେତେବେଳେ ବି ଆମେ ଶିଖୁଥିବା ଏବଂ ଆନନ୍ଦର ସହିତ ଶିଖିବା ଏବଂ ଆମର ସେଲ୍ଫ ଏଜୁକେସନ ଦରକାର। ନିଜେ ଶିଖିବା ପାଇଁ ବ୍ୟଗ୍ରତା ପ୍ରକାଶ କରିବା, କୌଣସି ଜିନିଷକୁ ଆବିଷ୍କାର କରିବା, ବର୍ଣ୍ଣନା କରିବା, ଆଲୋଚନା କରିବା, କ୍ଷେତ୍ର ପରିଦର୍ଶନ କରିବା। ଏଇଗୁଡ଼ିକ କଲେ ଯାଇକରି ଆମେ ନିଶ୍ଚିତ ଭାବରେ ଜ୍ଞାନ ବା ଅଭିଜ୍ଞତା ଅର୍ଜନ କରିପାରିବା। ତେଣୁ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଶିକ୍ଷକ ଏବଂ ଛାତ୍ର ମାନଙ୍କୁ ନେଇକି ଯେଉଁ କଥା କୁହନ୍ତି, ସେ କୁହନ୍ତି ଯେ ଶିକ୍ଷକ ତାଙ୍କ ଶିକ୍ଷାଦାନରେ ସ୍ୱାଧୀନତା, ସିଦ୍ଧତା ଏବଂ ସାର୍ବଜନୀନ ନୀତିକୁ ଅନୁସରଣ କରିବା ଉଚିତ। ସେ କ'ଣ ଶିକ୍ଷା ଦେବେ? ସ୍ୱାଧୀନ ଭାବରେ ଶିକ୍ଷା ଦେବା ଉଚିତ ଏବଂ ସେଇ ଶିକ୍ଷାର ସିଦ୍ଧତା ଥିବା ଦରକାର ଏବଂ ସେଇଟା ସମସ୍ତଙ୍କୁ ସୁହାଉଥିବ। ତେଣୁ ଶିକ୍ଷାଟା ସବୁବେଳେ ଶିଶୁମାନଙ୍କୁ କେନ୍ଦ୍ରରେ ରଖି ଦେବା ଉଚିତ। କାହିଁକିନା ଆମେ ଯେତେବେଳେ ଶିକ୍ଷାଦାନ କରୁଛେ, ଛାତ୍ରଛାତ୍ରୀମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନାକୁ ଆମେ ଦେଖୁଛେ। ତେଣୁ ଶିକ୍ଷକଙ୍କର ଭୂମିକା ହେଉଛି ପିଲାଟାକୁ ଶିଖେଇବା ଏବଂ ପିଲା ନିଜେ କେମିତି ଶିଖିବ, ସେଥିପାଇଁ ତାକୁ ସାହାଯ୍ୟ କରିବା। ତେଣୁ ଯଦି ଶିକ୍ଷକ ପ୍ରଥମେ ଜଣେ ଶିକ୍ଷାର୍ଥୀ ନହେଲା, ତେବେ ସେ ଉଚିତ ଶିକ୍ଷା ଦେଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଶିକ୍ଷକ ଜଣେ ଭଲ ଶିକ୍ଷାର୍ଥୀ ହେବା ଉଚିତ। ଯଦି ଶିକ୍ଷାର୍ଥୀ ହେବେ, ଅନେକ ଜ୍ଞାନ ବା ଅଭିଜ୍ଞତା ଅର୍ଜନ କରିବେ ଏବଂ ସେଇ ଜ୍ଞାନ ବା ଅଭିଜ୍ଞତାକୁ ନେଇକରି ସେ ବିଭିନ୍ନ କ୍ଷେତ୍ରରେ ତାକୁ ବିନିଯୋଗ କରିପାରିବେ ଏବଂ ଛାତ୍ରଙ୍କୁ ଉପଯୁକ୍ତ ଶିକ୍ଷା ମଧ୍ୟ ଦେଇପାରିବେ। ତେଣୁ ପ୍ରଥମେ ଗୋଟେ ଟିଚର୍ସ ଭଲ ଲର୍ଣ୍ଣର ହେବା ଉଚିତ। ଯଦି ଠିକ ଭାବରେ ସେ ଶିକ୍ଷା ଅର୍ଜନ କରି ନ ପାରିଲା, ତେଣୁ ସେ ସରଳ ଭାବରେ ଛାତ୍ରଛାତ୍ରୀମାନଙ୍କୁ କେବେ ହେଲେ ଫେସ୍ କରିପାରିବ ନାହିଁ ବା ଶିକ୍ଷାଦାନ କରିପାରିବ ନାହିଁ। ଆମେ ଯିବା, ଆଉ ଜଣେ ଶିକ୍ଷାବିତମାନଙ୍କ ବିଷୟରେ ଜାଣିବା। ଜିଦୁ କୃଷ୍ଣମୂର୍ତ୍ତି 11 ମଇ 1895ରେ ଆନ୍ଧ୍ରପ୍ରଦେଶର ମଦନପଲ୍ଲୀରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଋଷି ଉପତ୍ୟକା ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। 15 ବର୍ଷ ବୟସରେ 1911 ମସିହାରେ ଆନି ବେସାନ୍ତଙ୍କ ସହିତ ସେ ଲଣ୍ଡନ ବି ଯାଇଥିଲେ। ସେ ଜଣେ ମୁକ୍ତ ଚିନ୍ତକ। ତେଣୁ କୌଣସି ବିଶ୍ୱାସ ବା ଧର୍ମ ପ୍ରଣାଳୀକୁ ସେ ନିଜ ସହିତ ଫିଟ୍ କରିପାରନ୍ତି ନାହିଁ, ସେ ମନା କରିଦିଅନ୍ତି। ସେ ସବୁ ଜିନିଷକୁ ଅନୁଧ୍ୟାନ କରନ୍ତି ତାଙ୍କର ବୁଦ୍ଧି, ତାଙ୍କର ଚିନ୍ତା ଶକ୍ତିରେ। ତେଣୁ ତାଙ୍କର ଶିକ୍ଷା, ତାଙ୍କ ମତରେ ଶିକ୍ଷା ହେଉଛି ସତ୍ୟ, ମନ ଏବଂ ଚିନ୍ତା ଓ ବୁଦ୍ଧି, ଧ୍ୟାନ, ଧାରଣା, ସ୍ୱାଧୀନତା ଓ ପ୍ରେମ ଏବଂ ଆତ୍ମ, ଏଗୁଡ଼ିକର ବିକାଶ। ଆମେ ସତ୍ୟ ଜାଣିବା ଉଚିତ, ମନର ବିକାଶ କରିବା ଉଚିତ, ଚିନ୍ତା ଶକ୍ତିର ବୃଦ୍ଧି କରିବା ଉଚିତ, ବୁଦ୍ଧିଟାକୁ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରିବା ଉଚିତ, ଧ୍ୟାନ କରିକି ମନରେ ଶାନ୍ତି ପାଇବା ଉଚିତ ଏବଂ ଅନେକ ସମୟରେ ବିଭିନ୍ନ ପ୍ରକାର ଆଇଡ଼ିଆ, ଯେଉଁ ଧାରଣା ମନ ଭିତରେ ଅଛି, ତାକୁ ପରୀକ୍ଷା ନିରୀକ୍ଷା କରିବା ଉଚିତ। ସ୍ୱାଧୀନ ହେଇକରି ଜ୍ଞାନ ଅର୍ଜନ କରିବା। ଆମ ଭିତରେ ପ୍ରେମ ଭାବ ଜାଗ୍ରତ ହଉ, ସମସ୍ତଙ୍କୁ ଆମେ ଭଲ ପାଇବା। ତେଣୁ କେବଳ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିଦେଲେ ବା ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ ଯେ ଶିକ୍ଷା ସରିଗଲା, ସେଇଟା ନୁହଁ। ତାଙ୍କ ମତରେ ସେ ହେଉଛି ଯେ ଛାତ୍ରମାନଙ୍କୁ ସୂଚନା ପ୍ରଦାନ କରନ୍ତୁ ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରନ୍ତୁ, କିନ୍ତୁ ସେ ଶିକ୍ଷା ସବୁଠାରୁ ଅଜ୍ଞାନ ରୂପ। ତେଣୁ ମନର ବିକାଶ ମାଧ୍ୟମରେ ଆମେ ଯଦି ଜ୍ଞାନ ବା ଅଭିଜ୍ଞତା କିଛି ଅର୍ଜନ କଲେ, ଯେଉଁଟାକି ବେଶୀ ଜରୁରୀ, ସେ ଜ୍ଞାନର ତ ଶେଷ ନାହିଁ, କାହିଁକିନା ଜ୍ଞାନର ସାଗର ଅଛି। ତା ଭିତରେ ଆମେ ପଶି ଗଲେ ଆମେ ଜାଣିପାରିବେନି କୋଉ ଜ୍ଞାନ ଆମର ଦରକାର, କୋଉ ଗୁଡ଼ାକ ଅଦରକାରୀ। ତେଣୁ ଜ୍ଞାନ ବା ଅଭିଜ୍ଞତା ଆମକୁ ଅର୍ଜନ କରିବାକୁ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ଯିଏ କରିପାରିବ, ଯାହା ମାଧ୍ୟମରେ ହେଇପାରିବ, ସେଇଟା ହେଉଛି ଶିକ୍ଷା। ତେଣୁ ଶିକ୍ଷା କ'ଣ କରେ? ତାର ଲକ୍ଷ୍ୟ ହେଉଛି ଜୀବନ ସହିତ ମୁକାବିଲା କରିବାକୁ ସମର୍ଥ ସୃଷ୍ଟି କରିବା ଆଉ ନିଜର ପ୍ରତିଭାକୁ ବିକାଶ କରିବା ଆଉ ନିଜର ଜୀବିକାକୁ ଆବିଷ୍କାର କରିବା। ତାର ଅର୍ଥ, ଆମେ ଯଦି ନିଜର ଜୀବିକାକୁ ଆବିଷ୍କାର କଲେ ଏବଂ ଆମେ ଯେତେବେଳେ ନିଜର ଲାଇଭଲିହୁଡ଼କୁ ସ୍ଥିର କରିପାରିଲେ, ତେବେ ଆମେ ନିଶ୍ଚିନ୍ତ ଭାବରେ ଆମେ ସମାଜ ସହିତ ଆଡ଼ଜଷ୍ଟ କରିପାରିବା। ଶିକ୍ଷା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସ୍ୱାଧୀନତା ଆଣିଦିଏ, ଫ୍ରିଡମ୍ ଦିଏ ଆମକୁ। କାହିଁକି ଫ୍ରିଡମ୍ ଦିଏ ନା କିଛି ସୃଷ୍ଟି କରିବା ପାଇଁ, ସ୍କଲାର ସୃଷ୍ଟି କରିବା ପାଇଁ, ଟେକ୍ନିସିଆନ ସୃଷ୍ଟି କରିବା ପାଇଁ। ତେଣୁ ଆମେ ଯଦି ସ୍ୱାଧୀନ ପାଇବାନି, ଆମେ ଜଣେ ଭଲ ଶିକ୍ଷକ ହେଇପାରିବାନି, ଭଲ କର୍ମଚାରୀ ହେଇପାରିବାନି, ଭଲ ସ୍କଲାର ହେଇପାରିବାନି, ଭଲ ଟେକ୍ନିସିଆନ ହେଇପାରିବାନି, ବୈଜ୍ଞାନିକ ବି ହେଇପାରିବାନି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଆତ୍ମାର ସାମଗ୍ରିକ ବିକାଶ ଦେଖିବାକୁ ଆମକୁ ପଡ଼ିବ। ଆମ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାର ବିକାଶ ଲାଭ କରିବା ଉଚିତ ଏବଂ ଆମର ଯେଉଁ ଇମୋସନାଲ ଡେଭଲପମେଣ୍ଟ ଅଛି, ଯେଉଁଟାକି ଆମେ କହୁଛେ, ଆମ ଭିତରେ ଥିବା ଯେଉଁ ଭାବନା, ତାର ଯେଉଁ ବିକାଶ ଘଟୁଛି, ଆବେଗ ଯେଉଁ ଅଛି, ବିକାଶ ଘଟୁଛି, ସେଇଟା ବିକାଶ ଗଲେ ଆମର ପ୍ରେମ ଭାବ ଆସିବ, ଆମର କରୁଣା ଭାବ ଆସିବ ଏବଂ ତାକୁ ଆମେ ଆଧାର କରିକି ସୁସ୍ଥ ସମ୍ପର୍କ ଗଢ଼ିପାରିବା। କାହିଁକିନା ଆମେ ଯେତେବେଳେ ସମାଜ ସହିତ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା, ତେଣୁ ଆମ ଭିତରେ ଯଦି ପ୍ରେମ ଭାବ ନାହିଁ, କରୁଣା ନାହିଁ, ସିମ୍ପାଥି ନାହିଁ, ସମବେଦନା ନାହିଁ, ତେବେ ଆମେ ସୁସ୍ଥ ସମ୍ପର୍କ ଗଢ଼ିବା କେମିତି? ତେଣୁ ପାଠ୍ୟକ୍ରମ ଯେତେବେଳେ ପ୍ରସ୍ତୁତ କରିବାକୁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସେ କହିଲେ, ତାଙ୍କର ଯେଉଁ ବିଦ୍ୟାଳୟ ଥିଲା, ତାର କିଛି ସହ ବିଦ୍ୟାଳୟ, ମାନେ ଯେଉଁଗୁଡ଼ାକ ଶିକ୍ଷାନୁଷ୍ଠାନ ସେ ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିଥିଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦିଅ ଏବଂ ସମ୍ପୂର୍ଣ୍ଣ ସୁଯୋଗ ଦିଅ, ଯାହାଦ୍ୱାରା କି ସେମାନେ ନିଜକୁ ଜାଣିବେ, ଆମର ଜାତିକୁ ଜାଣିବେ, ଆମ ସଂସ୍କୃତିକୁ ଜାଣିବେ। ଏବଂ ଏଗୁଡ଼ିକ ଯଦି ସେ ନ ଜାଣିପାରିବେ, ତେବେ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ସେ କରିପାରିବେ ନାହିଁ। ତେଣୁ ଆମେ ସମାଜରେ ବଞ୍ଚି ରହିବାକୁ ହେଲେ, ଆମେ ଉପଯୁକ୍ତ ଜଣେ ଶିକ୍ଷକ ଯଦି ହେବା, ପିଲାମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା ଏବଂ ସ୍ୱାଧୀନତା ଦେବା, ଯାହାଦ୍ୱାରା ସେମାନେ କୌଣସି ଜାତୀୟ ବା ଶ୍ରେଣୀ ବା ସାଂସ୍କୃତିକ ଭାବନା ବିନା ବଢ଼ିପାରିବେ। ମାନେ ନିଜକୁ ନେରୋନେସ୍ ତାଙ୍କ ଭିତରେ ଡେଭଲପ୍ କରିବନି ଏବଂ ତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ସେ ମନେ କରିବେ। ପେଡାଗୋଜି, ଆର୍ଟ ଅଫ୍ ଟିଚିଂ ଯେଉଁଟା ଆମେ କହୁଛେ, ଶିକ୍ଷାଦାନ ସମ୍ପର୍କରେ ଯଦି ପ୍ରଶ୍ନ ନାହିଁ, ଉତ୍ତର ନାହିଁ, ସେ ଶିକ୍ଷାଦାନ ଲାଇଭ୍ ନୁହଁ, ଜୀବନ୍ତ ନୁହଁ। ଏବଂ ଆମେ ଯଦି କିଛି ଅବଜର୍ଭ କରିବାନି, କିଛି ଏକ୍ସପେରିମେଣ୍ଟ କରିବାନି, ତେବେ ମଧ୍ୟ ଆମେ ସତ୍ୟାସତ୍ୟକୁ ଅନୁଧ୍ୟାନ କରିପାରିବା ନାହିଁ। ବାରମ୍ବାର କୌଣସି ଗୋଟେ ଜିନିଷକୁ ଯଦି ଆମେ ଅବଜର୍ଭ କରିବା ବା ପର୍ଯ୍ୟବେକ୍ଷଣ କରିବା, ତେବେ ସେ ସମ୍ପର୍କରେ ଆମେ ଜାଣିବା। ପରୀକ୍ଷଣ ବି ଯଦି କରିବା, ତାକୁ ବି ଜାଣିବା। ତେଣୁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜରେ ଯଦି ଆମେ ନିଜକୁ ନିୟୋଜିତ କରିଦେବା, ତେବେ ମଧ୍ୟ ଆମେ ସେ ସମ୍ପର୍କରେ ଭଲ କ'ଣ, ମନ୍ଦ କ'ଣ ଜାଣିପାରିବା। ବିଭିନ୍ନ ଜାଗା ଯଦି ଆମେ ବୁଲିବା, କ୍ଷେତ୍ର ପରିଦର୍ଶନ କରିବା, ସେଠି ଯେତେବେଳେ ଆମେ ଭିଜିଟ୍ କରୁଛେ, ସେଠି ଅନେକ ଅଭିଜ୍ଞତା ନେଇକରି ଆମେ ଆସୁଛେ ଏବଂ ସେଇ ଅଭିଜ୍ଞତା ଗୁଡ଼ିକ ଆମ ମନରେ ଆନ୍ଦୋଳିତ ସୃଷ୍ଟି କରୁଛି, ଆନ୍ଦୋଳନ ସୃଷ୍ଟି କରୁଛି, ଯାହାଦ୍ୱାରା କି ଆମେ ଯେଉଁ ତଥ୍ୟ ଗୁଡ଼ାକ ପାଉଛେ, ତାକୁ ଆମେ ଅନୁସନ୍ଧାନ କରୁଛେ। ତେଣୁ ଶିକ୍ଷାଦାନ ଏମିତି ହେବା ଉଚିତ, ଯେଉଁଥିରେ କି ଆମେ ତଥ୍ୟ ଗୁଡ଼ାକ ଅନୁସନ୍ଧାନ କରିବା ଏବଂ କିଛି ନୂଆ ଜିନିଷ ଆମେ ଆବିଷ୍କାର କରିବା, ନୂଆ ତଥ୍ୟ ଆମେ ଆବିଷ୍କାର କରିବା। ତେବେ ଯାଇକରି ଉପଯୁକ୍ତ ଶିକ୍ଷା ଆମେ ଦେଇପାରିବା। ତେଣୁ ପ୍ରକୃତରେ କହିବାକୁ ଗଲେ, ଜଣେ ଶିକ୍ଷକ ବାସ୍ତବିକ ଛାତ୍ରମାନଙ୍କୁ ଜ୍ଞାନ ପ୍ରଦାନ କରିବା ସହିତ ତାକୁ ସତ୍ ମାର୍ଗ ଦେଖାଇବା ଉଚିତ ଏବଂ ଯୋଗାଯୋଗ ମଧ୍ୟ ଠିକ୍ ରହିବା ଉଚିତ। ଛାତ୍ରଛାତ୍ରୀମାନେ ଶୁଣନ୍ତି ଏବଂ ଭୁଲି ଯାଆନ୍ତି, କିନ୍ତୁ କେତେକ ଛାତ୍ର ଅଛନ୍ତି, ଶୁଣନ୍ତି, ଶିକ୍ଷା ବି ଅର୍ଜନ କରନ୍ତି। ତେଣୁ ଯୋଗାଯୋଗ ଭିତରେ ଶୁଣିବା ରହିବା ଉଚିତ ଏବଂ ଶିକ୍ଷା ଗ୍ରହଣ କରିବା ବି ଉଚିତ। ଦୁଇଟା ଅନ୍ତର୍ଭୁକ୍ତ ହେବା ଉଚିତ। ଏଇ ଦୁଇଟା ଭିତରେ ଯେତେବେଳେ ପାର୍ଥକ୍ୟ ଦୂରୀକରଣ ହେବ, ଶିକ୍ଷକ ତ ଲାଭ ପାଇବ, ଛାତ୍ରଛାତ୍ରୀମାନେ ମଧ୍ୟ ଲାଭ ପାଇବେ। ତେଣୁ ପ୍ରତ୍ୟେକ ସମୟରେ ଜାଣିବା ଉଚିତ, ଯେଉଁ ଛାତ୍ରଟି ଯାହା ଶୁଣୁଛି, ତାକୁ ମନେ ରଖୁଛି ତ ଏବଂ ତାକୁ ସେ ଦୈନନ୍ଦିନ ଜୀବନରେ ବିନିଯୋଗ କରିପାରୁଛି ତ? ନିଜେ ଶିକ୍ଷକ ସବୁବେଳେ ସତ୍ୟ ଉପରେ ତ ଗୁରୁତ୍ୱ ଦେବା ଉଚିତ, କିନ୍ତୁ ସତ୍ୟଟା ହେଉଛି ଶିକ୍ଷକଙ୍କ ଅପେକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସମାଜ ଗଠନ କରିବାକୁ ହେଲେ ଆମେ ସତ୍ୟ ଉପରେ ବଞ୍ଚିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଏକ ନୂତନ ସମାଜ ସୃଷ୍ଟି କରିପାରିବେ, ଯେଉଁଥିରେ କି ଗୋଟେ ଉତ୍ତମ ଶିକ୍ଷକର ଅବଦାନ ଯଥେଷ୍ଟ ଅଛି। ସେ ନିଜେ ବୁଝେ ଯେ ଶିକ୍ଷାର୍ଥୀ କ'ଣ ଇଚ୍ଛା କରୁଛି, ତାର ଆଗ୍ରହ କୋଉଠି ଅଛି, ତାର ଇଚ୍ଛା ଶକ୍ତି କ'ଣ, ତାର ବୁଦ୍ଧି କେତେ ଅଛି, କୋଉ ଅନୁପାତରେ ସେ ପାରଦର୍ଶିତା ଲାଭ କରିପାରିବ। ତେଣୁ ସେ ବିଷୟ କେବଳ ଶିକ୍ଷକ ଜାଣିଛି। ତେଣୁ ଶିଶୁର ସାମର୍ଥ୍ୟକୁ ବୁଝି ଶିକ୍ଷକଙ୍କର ଭୂମିକା ହେଉଛି ତାକୁ ସତ୍ମାର୍ଗରେ ପରିଚାଳିତ କରିବା, ଯାହାଦ୍ୱାରା କି ସେ ଲକ୍ଷ୍ୟ ହାସଲ କରିପାରିବ। ନଚେତ୍ ସେ ଲକ୍ଷ୍ୟ ହାସଲ କରିପାରିବ ନାହିଁ। ଆମେ ଯିବା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାନୀତି ଉପରକୁ। ସେ ଜଣେ ଆଦର୍ଶବାଦୀ ଶିକ୍ଷାବିତ୍। କଲିକତାରେ ଜନ୍ମଗ୍ରହଣ କରିଥିଲେ 15 ଅଗଷ୍ଟରେ। ଗୁଜୁରାଟର ବରୋଦା କଲେଜରେ ଇଂରାଜୀର ସେ ପ୍ରଫେସର ଥିଲେ ଏବଂ ସେ ଜଣେ ଭାରତୀୟ ଶିକ୍ଷାବିତ୍, ଯିଏକି ପଣ୍ଡିଚେରୀରେ ଏକ ଆଶ୍ରମ ସ୍ଥାପନ କରିଛନ୍ତି, ଯେଉଁଟାକି ଏବେ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ ଏଜୁକେସନ ରହିଛି, ଯେଉଁଟାକି ଆମେ କହୁଛେ ଅରୋଭାଇଲ, ତାକୁ ଆମେ ସିଟି ଅଫ ଡନ୍ ବୋଲି କହୁଛେ। କାହିଁକି ନା ସେଠି ଆମେ ସବୁ ପ୍ରକାର ଆଧ୍ୟାତ୍ମିକବାଦୀ ଶିକ୍ଷା ସେଠି ଲାଭ କରୁଛେ। ତେଣୁ ଦର୍ଶନ ଶାସ୍ତ୍ରରେ ଆଦର୍ଶବାଦର ଗୁରୁତ୍ୱ ବେଶୀ। ତେଣୁ ସେ ବିଶ୍ୱାସ କରୁଥିଲେ ଯେ ସବୁଠାରୁ ବାସ୍ତବତା ଏ ଜୀବନ ହେଉଛି ସତ୍ୟ, ଆଉ ସତ୍ୟ ହେଉଛି ବ୍ୟକ୍ତିର ଅବିଚ୍ଛେଦ୍ୟ ଅଙ୍ଗ, ଯାହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରେ। ଆମକୁ ପ୍ରଥମେ ଆମର ମନକୁ ଅନୁଧ୍ୟାନ କରିବାକୁ ପଡ଼ିବ। ମନକୁ ଯେତେବେଳେ ଅନୁଧ୍ୟାନ କରିବେ, ତେବେ ଆମେ ଯାଇକରି ସୁପର ମାଇଣ୍ଡକି ଆମେ ଯିବା। ତେଣୁ ଶ୍ରୀ ଅରବିନ୍ଦ ଯେଉଁ ଶିକ୍ଷା ଦେଉଥିଲେ, ସେଟାକୁ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହୁଥିଲେ, ଇଣ୍ଟିଗ୍ରାଲ ଏଜୁକେସନ, ଯେଉଁଥିରେ କି ପାଞ୍ଚଟି ବିଭାଗ ମୁଖ୍ୟତଃ ଥିଲା। ଗୋଟେ ଶାରୀରିକ ଥିଲା, ପ୍ରାଣିଜ ଥିଲା, ମାନସିକ ଥିଲା, ଚୈତ୍ୟ ଥିଲା ଏବଂ ଆଧ୍ୟାତ୍ମିକ ଥିଲା। ତେଣୁ ଫିଜିକାଲ, ଭାଇଟାଲ, ମେଣ୍ଟାଲ ଆଉ ସାଇକ୍ ଆଉ ସ୍ପିରିଚୁଆଲ, ଏ ସବୁ ଜିନିଷକୁ ଅନୁଧ୍ୟାନ କରାଯାଉଥିଲା ପୂର୍ଣ୍ଣାଙ୍ଗ ଶିକ୍ଷାରେ। ତେଣୁ ଏ ଶିକ୍ଷାର ଲକ୍ଷ୍ୟ ଥିଲା ପ୍ରାଣୀକୁ ସର୍ବୋତ୍ତମ ଏବଂ ଉତ୍ତମ କାରଣ ପାଇଁ ସିଦ୍ଧି କରିବାକୁ ପଡ଼ିବ। ଆମ ଭିତରେ ଯେଉଁ ସୋଲ୍ ଅଛି, ଆତ୍ମା ଅଛି, ତାକୁ ଆମକୁ ବିକାଶ କରିବାକୁ ପଡ଼ିବ। ତେଣୁ ଆତ୍ମାକୁ ବିକାଶ କରିବାକୁ ହେଲେ ସେଇ ପ୍ରକାର ଜ୍ଞାନ ଆମକୁ ଦେବାକୁ ପଡ଼ିବ। ତେଣୁ we should have to get the best knowledge. ତେଣୁ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଆତ୍ମା ଅଛି, ତାକୁ ଆମେ ବୁଝିବା ଦରକାର, ବୁଝିବା ପାଇଁ ସକ୍ଷମ ହେବା ଦରକାର। ତେଣୁ ଆମର ମାନସ ଯେଉଁ ଚିତ୍ତ, ଆମର ଯେଉଁ ସ୍ନାୟୁ ଅଛି, ତାକୁ ଶୁଦ୍ଧ କରିବାକୁ ପଡ଼ିବ। ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି, ତାକୁ ଆମକୁ ସମ୍ପୂର୍ଣ୍ଣ ରୂପେ ତାଲିମ ଦେବାକୁ ପଡ଼ିବ, କାହିଁକିନା ତେଣୁ ଆମେ ଯଦି ନିଶ୍ଚିତ ଭାବରେ ଏଗୁଡ଼ିକୁ ଭଲ ଭାବରେ ଟ୍ରେନିଂ ନ ଦେବା, ତେବେ ଜ୍ଞାନ ବା ଅଭିଜ୍ଞତା ଆମେ ଅର୍ଜନ କରିପାରିବା ନାହିଁ। ଶ୍ରୀ ଅରବିନ୍ଦ କହନ୍ତି, ଚେତନାର ବିକାଶ ହଉ। ଚେତନାର ଯଦି ଆମେ ବିକାଶ କରିବା, ମାନସ ମାଧ୍ୟମରେ କରିପାରିବା, ବୁଦ୍ଧି ମାଧ୍ୟମରେ କରିପାରିବା, ଜ୍ଞାନ ମାଧ୍ୟମରେ କରିପାରିବା। ମାନସ, ବୁଦ୍ଧି, ଜ୍ଞାନ, ଯେଉଁଗୁଡ଼ା ଆମକୁ ଚିତ୍, ମାନସ, ଇଣ୍ଟେଲିଜେନ୍ସ ଆଣ୍ଡ ନଲେଜ। ତେଣୁ ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଚାରୋଟି ସ୍ତର ଅଛି, ତାକୁ ସୁସଂଗଠିତ ଭାବରେ ଯଦି ବିକାଶ କରିପାରିବା, ତେବେ ଆମର ଚେତନାର ବିକାଶ ହେଇପାରିବ। ତେଣୁ ପାଠ୍ୟକ୍ରମରେ କୋଉ ବିଷୟ ଆମେ ରଖିପାରିବା ଯେ ପାଠ୍ୟକ୍ରମ ଆଉ ଶିକ୍ଷା ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏକାଡେମିକ ଆଉ ସାମାଜିକ ଯେଉଁ କାର୍ଯ୍ୟକଳାପ ଅଛି, ସେଟା ମଧ୍ୟ ରହିବ ବିଦ୍ୟାଳୟରେ, କାହିଁକି ନା ବିଦ୍ୟାଳୟ ସମାଜର ଗୋଟେ ଛୋଟ ଅଂଶ। School is a miniature society. ତେଣୁ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଯଦି ଆମେ ଛାତ୍ରମାନଙ୍କୁ ଏବଂ ସମାଜକୁ ଯୋଡ଼ି ପାରିବା, ସହଯୋଗ ନେଇପାରିବା, ତେବେ ବିଦ୍ୟାଳୟର ବିକାଶ ହେବ, ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ। ତେଣୁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ବିକାଶ ପାଇଁ ଆମକୁ ତାଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେବାକୁ ପଡ଼ିବ। ପ୍ରାଥମିକ ସ୍ତରରେ ବିଷୟ ଗୁଡ଼ିକ ହେଉଛି ମାତୃଭାଷା, ଇଂରାଜୀ, ଇତିହାସ, କଳା, ଚିତ୍ରାଙ୍କନ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ। ମାଧ୍ୟମିକ ସ୍ତରରେ ସେମିତି ସେଇ ଭାଷା ଗୁଡ଼ିକ ପଢ଼ା ହେବ। ତା ସହିତ ଟିକେ ଆମେ ବିଜ୍ଞାନ ଉପରେ ଗୁରୁତ୍ୱ ଦେଉଥିଲେ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଏବଂ ସୋସିଆଲ ଷ୍ଟଡିଜ, ଫିଜିଓଲୋଜି ଆଉ ସ୍ୱାସ୍ଥ୍ୟ ରକ୍ଷା, ତାକୁ ଆମେ ଯୋଡ଼ିଲେ। ଯେତେବେଳେ ବିଶ୍ୱବିଦ୍ୟାଳୟ ସ୍ତରକୁ ଗଲେ, ସେତେବେଳେ ଭାରତୀୟ ଆଉ ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ଆମେ ପଢ଼ିବା, ଦର୍ଶନ ପଢ଼ିବା। ତେଣୁ ସଭ୍ୟତା ବିଷୟରେ ପଢ଼ିବା, ସଭ୍ୟତାର ଇତିହାସ ବି ପଢ଼ିବା। ତେଣୁ ଭାରତୀୟ ଦାର୍ଶନିକ ମାନଙ୍କର କ'ଣ ଅବଦାନ ଅଛି, ତାକୁ ବି ଜାଣିବା। ଇଂରାଜୀ ପଢ଼ିବା, ସାହିତ୍ୟ ପଢ଼ିବା, ଫରାସୀ ପଢ଼ିବା, ସମାଜ ବିଜ୍ଞାନ ପଢ଼ିବା, ମନୋବିଜ୍ଞାନ ପଢ଼ିବା, ବିଜ୍ଞାନ ପଢ଼ିବା, ଇତିହାସ ପଢ଼ିବା, ରସାୟନ ବିଜ୍ଞାନ ପଢ଼ିବା, ପଦାର୍ଥ ବିଜ୍ଞାନ ପଢ଼ିବା, ଉଦ୍ଭିଦ ବିଜ୍ଞାନ ପଢ଼ିବା, ଏସବୁ ଜିନିଷ ଆମେ ପଢ଼ିବା। କିନ୍ତୁ ସେ ମଧ୍ୟ ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଦେଇଥିଲେ। ସେ କଳା, ପେଣ୍ଟିଂ, ଫଟୋଗ୍ରାଫି, ସିଲେଇ, ମୂର୍ତ୍ତି ନିର୍ମାଣ, ଚିତ୍ରାଙ୍କନ, ଟାଇପିଂ, ସର୍ଟ ହ୍ୟାଣ୍ଡ, କୁଟୀର ଶିଳ୍ପ, କାଠ କାମ, ନର୍ସିଂ, ମେକାନିକାଲ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ୟୁରୋପୀୟ ସଙ୍ଗୀତ ବା ଡ୍ରାମା, ଏସବୁ ବିଷୟ ଯଦି ଆମେ ପଢ଼ିବା ଏବଂ ପାରଦର୍ଶିତା ଲାଭ କରିପାରିବା, ତେବେ ଆମେ କୌଣସି ନା କୌଣସି ରୋଜଗାର ବି କରିପାରିବା। ଖାଲି ରୋଜଗାର ତ କରିବାନି, ଆତ୍ମତୃପ୍ତି ବି ପାଇବା। ତେଣୁ ଶ୍ରୀ ଅରବିନ୍ଦ କୁହନ୍ତି ଯେ ଆମେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିର ଆମକୁ ବିକାଶ କରିବାକୁ ପଡ଼ିବ। ଠିକ ଅଛି, ତେଣୁ ସେଠି ଶିକ୍ଷାଦାନ ପ୍ରଣାଳୀ କ'ଣ ହବ? ସେ କହୁଛି ଯେ nothing can be taught. କୌଣସି ବିଷୟ ଶିକ୍ଷା ଦିଆଯାଇପାରିବ ନାହିଁ। ପିଲା ତାର ଆଗ୍ରହ, ତାର ଇଚ୍ଛା ଅନୁସାରେ ପାଠ୍ୟକ୍ରମକୁ ସ୍ଥିର କରିବ ଏବଂ ପଢ଼ିବ। ତେଣୁ ମନକୁ ବିକାଶ କରିବା ପାଇଁ କ୍ରମାଗତ ଭାବରେ ତା ସହିତ ପରାମର୍ଶ କରିବା। Mind should be consulted according to its own growth. ଆମର ମନର ବିକାଶ ହେଉଛି, ସେଇ କ୍ରମରେ ତା ସହିତ ଆମେ ପରାମର୍ଶ କରିବା, ତା ସହିତ ଆମେ ଆଲୋଚନା କରିବା। ଆମର ମନ କ'ଣ ଚାହୁଁଛି, କ'ଣ କରିବାକୁ ଚାହୁଁଛି? ମନ ଯୋଉଟା କରିବାକୁ ଚାହୁଁଥିବ, ସେଠି ରିଜନିଂ ମଧ୍ୟ ଅଛି। ବିଚାର କରିବାର ଶକ୍ତି ସେଠି ଅଛି, ସେଗୁଡ଼ାକ ମଧ୍ୟ କାର୍ଯ୍ୟକ୍ଷମ କରିବାର ଅଛି। ଆଉ ସବୁବେଳେ ଆମେ ନିକଟରୁ ଦୂରକୁ ଆମେ ଅଗ୍ରସର ହେବା। ତେଣୁ ସେଇଟା ସିମ୍ପଲ୍ ଟୁ କମ୍ପ୍ଲେକ୍ସ ହେଇଯିବ, ନିୟର ଟୁ ଫାର୍ ହେଇଯିବ। ତେଣୁ ଶିକ୍ଷା ଅର୍ଜନ କରିବା ପାଇଁ ଭାରି ସହଜ ହେବ। ତେଣୁ ଶିକ୍ଷକଙ୍କର ଭୂମିକା ହେଉଛି ଯେ ଜଣେ ଶିକ୍ଷକ ଉଚ୍ଚ ମାନର ଅଧ୍ୟାପକ ହେବା ଉଚିତ। ତାଙ୍କ ଭିତରେ ଅଧ୍ୟାପନା କରିବାର ଶକ୍ତି ଥିବା ଦରକାର ଏବଂ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ମଣିଷ ହେବା ଦରକାର। ତେଣୁ ଯଦି ତାଙ୍କର ଆତ୍ମବଡ଼ିମା ଆସିଲା, ଯଦି ତାଙ୍କର ଇଗୋ ଆସିଗଲା, ଯଦି ତାଙ୍କର ଅହଂଭାବ ଆସିଗଲା, ତେବେ ସେ ଶିକ୍ଷାଦାନ ଭଳି ପବିତ୍ର କାର୍ଯ୍ୟ କେବେ ହେଲେ କରିପାରିବେ ନାହିଁ। ତେଣୁ ଯେଉଁ ଶିକ୍ଷକଙ୍କର ଆତ୍ମବଡ଼ିମା ଅଛି, ସେମାନେ ଶିକ୍ଷାଦାନ ଭଳି ପବିତ୍ର କାର୍ଯ୍ୟକୁ ନଷ୍ଟ କରିଦିଅନ୍ତି। କାହିଁକି ନା ଶିକ୍ଷାର୍ଥୀ ସବୁବେଳେ ଜ୍ଞାନ ଖୋଜେ, ଅଭିଜ୍ଞତା ଖୋଜେ, ଈଶ୍ୱର ସତ୍ତାକୁ ଉପଲବ୍ଧି କରିବା ପାଇଁ ଇଚ୍ଛା କରେ। ଯଦି ଈଶ୍ୱର ସତ୍ତାକୁ ଅଣଦେଖା କରିକିରି ଶିକ୍ଷା ପିଲାଙ୍କ ଉପରେ ଲଦି ଦିଆଯିବ, ତେବେ ଶିକ୍ଷାର୍ଥୀ ଭିତରେ ମୂଲ୍ୟବୋଧ ଶିକ୍ଷାକୁ ଆମେ ଦେଇପାରିବା ନାହିଁ। ତେଣୁ ଶିକ୍ଷା ଶିଶୁର ପ୍ରକୃତି ଅନୁଯାୟୀ ହେବା ଉଚିତ। ସେ କ'ଣ ଇଚ୍ଛା କରୁଛି, ତାର କ'ଣ କରିବାକୁ ଇଚ୍ଛା ଅଛି। ତେଣୁ ଆମେ ବିବେକାନନ୍ଦଙ୍କ ସମ୍ପର୍କରେ ଆଲୋଚନା କଲେ, ତାପରେ ଆମେ ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ବର୍ତ୍ତମାନ ଅରବିନ୍ଦ ଘୋଷଙ୍କ ବିଷୟରେ ବି ପଢ଼ିଲେ, କୃଷ୍ଣମୂର୍ତ୍ତିଙ୍କ କଥା ପଢ଼ିଲେ। ବର୍ତ୍ତମାନ ଜିଜୁଭାଇ ବାଦେକାଙ୍କ ବିଷୟରେ ପଢ଼ିବା। 15 ନଭେମ୍ବର 1885ରେ ଗୁଜୁରାଟରେ ସେ ଜନ୍ମ ହୋଇଥିଲେ। ସେ ଶିଶୁ କେନ୍ଦ୍ରିକ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିଲେ ଏବଂ ବୋଧହୁଏ କୁହାଯାଏ ଯେ ଭାରତର ପ୍ରଥମ ଶିକ୍ଷାବିତ୍ ଯିଏକି ପ୍ରାକ୍ ପ୍ରାଥମିକ ଶିକ୍ଷା ଉପରେ ସେ ବିଶେଷ ଭାବରେ ଧ୍ୟାନ ଦେଉଥିଲେ ବା ଅନୁଧ୍ୟାନ କରୁଥିଲେ। ସେ ଗୋଟେ ବାଲ ମନ୍ଦିର ପ୍ରତିଷ୍ଠା କରିଥିଲେ ଗୁଜୁରାଟର ଭାବନଗରରେ। ସେ ସେଠି 2 ବର୍ଷ 6 ମାସରୁ 6 ବର୍ଷର ପିଲାମାନଙ୍କ ପାଇଁ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେଠି ପିଲାମାନଙ୍କ ପାଇଁ ଖେଳିବା, ଗାଇବା, କବିତା ପାଠ କରିବା, କାହାଣୀ କହିବା, ବଗିଚା କାମ କରିବା ଏବଂ ତାଙ୍କର ଯେଉଁ ଅଧ୍ୟୟନ ସେଠି ମାଗଣା ଥିଲା। ଅନେକ ସୁଯୋଗ ମଧ୍ୟ ସେ ପ୍ରଦାନ କରୁଥିଲେ। ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକୁ ସେ ପ୍ଲେୱେ ମାଧ୍ୟମରେ ମଧ୍ୟ ଆରମ୍ଭ କରିଥିଲେ। ଶିକ୍ଷାଟା ତାଙ୍କର ଥିଲା ଶିଶୁ କୈନ୍ଦ୍ରିକ ଏବଂ ସେ ଶିଶୁ କୈନ୍ଦ୍ରିକ ଯଦି ଶିକ୍ଷା ହେଲା, ସେଠି ସ୍ୱାଧୀନତା ଉପରେ ଗୁରୁତ୍ୱ ଦେବା, ସମ୍ମାନ ଉପରେ ଗୁରୁତ୍ୱ ଦେବା ଆଉ ଆଧ୍ୟାତ୍ମିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେବା, ସୃଜନଶୀଳତାର କ୍ରିଏଟିଭିଟି ଡେଭଲପମେଣ୍ଟ ହେବ ଏବଂ ନାଗରିକତା ମଧ୍ୟ ବିକାଶ ଲାଭ କରିବ। ସେ ଆତ୍ମନିର୍ଭରଶୀଳ ହେବା ଉଚିତ, ଆତ୍ମଶୃଙ୍ଖଳା ହେବା ଉଚିତ, ଆତ୍ମ ଅଭିବ୍ୟକ୍ତି କରିବାର ଅଛି ତାର। ତେଣୁ ସେ ଯେଉଁ ଏମ୍ସ ଅଫ୍ ଏଜୁକେସନ୍ କହୁଥିଲେ, ସେ କହୁଥିଲେ ଯେ ମୁକ୍ତ ଅନୁଭବ ତାଙ୍କ ଭିତରେ ସୃଷ୍ଟି କରିବା ଉଚିତ, ପିଲାମାନେ ସହାନୁଭୂତି କ'ଣ ତାକୁ ଜାଣିବା ଉଚିତ ଏବଂ ତାଙ୍କର ବ୍ୟକ୍ତିଗତ ବିକାଶ ଘଟିଲେ ତାଙ୍କର ସମ୍ପୂର୍ଣ୍ଣ ବିକାଶ ଘଟିପାରିବ। ଇନ୍ଦ୍ରିୟ ତାଲିମ ଦରକାର ଆଉ ଯେଉଁ ଦକ୍ଷତା ତାଙ୍କର ଅଛି, ଶାରୀରିକ ଦକ୍ଷତା, ସେଗୁଡ଼ାକ ମଧ୍ୟ କାର୍ଯ୍ୟକ୍ରମ କରିବା ଉଚିତ ଏବଂ ଜୀବିକା ଅର୍ଜନ କରିବା ପାଇଁ ମଧ୍ୟ ଏକ ବାତାବରଣ ସୃଷ୍ଟି କରିବା ଉଚିତ। ତେଣୁ ସେ ଯେତେବେଳେ ଶିକ୍ଷାଦାନ ପାଠ୍ୟକ୍ରମ ସହିତ ଜଡ଼ିତ ହେଉଥିଲେ, ସେ କାହାଣୀ କହୁଥିଲେ, ନାଟକ ପରିବେଷଣ କରୁଥିଲେ, ଖେଳ କରାଯାଉଥିଲା, କାଗଜ ଫୋଲ୍ଡିଂ କରିକିରି ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଶିକ୍ଷା ଅର୍ଜନ କରାଯାଉଥିଲା, ଶିକ୍ଷାଦାନ କରାଯାଉଥିଲା। କେବଳ ପାଠ୍ୟପୁସ୍ତକ ଏବଂ ଶିକ୍ଷକମାନଙ୍କ ଉପରେ ନିର୍ଭର କରିବା ଉଚିତ ନୁହେଁ। ତେଣୁ ନିଜେ ସ୍ୱ ଇଚ୍ଛାରେ ମଧ୍ୟ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରିବା ଉଚିତ। ଅର୍ଥପୂର୍ଣ୍ଣ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଉଚିତ। ତେଣୁ ଇତିହାସ, ଭାଷା ବି ପଢ଼ାଯାଉଥିଲା। ପରିବର୍ତ୍ତନ ଆଣିବା ପାଇଁ ପରୀକ୍ଷଣର ବ୍ୟବସ୍ଥା କରାଯାଉଥିଲା, କାହିଁକିନା ଏକ୍ସପେରିମେଣ୍ଟ ଯଦି ଆମେ କରିବା, ସେଇଟା ଗୋଟେ ପରିବର୍ତ୍ତନ କରିବ। ପରୀକ୍ଷଣଟା ସବୁବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟ ହୁଏ, କାହିଁକିନା ସେ ଠିକ ଭାବରେ ଜାଣିପାରନ୍ତି କୋଉଟା ସେ ପରୀକ୍ଷା କରିକିରି ସତ୍ୟାସତ୍ୟକୁ ଉପଲବ୍ଧି କରୁଛନ୍ତି। ଖେଳ, କାହାଣୀ, ବିଭିନ୍ନ ପ୍ରକାର କାହାଣୀ କୁହାଯାଉଥିଲା ସେଠି ଏବଂ ସବୁଯାକ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ଚେଷ୍ଟା କରାଯାଉଥିଲା। ପିଲାଙ୍କୁ କୁହାଯାଉଥିଲା ଗୋଟେ ଛୋଟ କାହାଣୀ କହିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଖେଳ ଖେଳିବା ପାଇଁ ମଧ୍ୟ କୁହାଯାଉଥିଲା। ତେଣୁ ଶିକ୍ଷକ ସବୁବେଳେ କ'ଣ କରୁଥିଲେ ନା ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଚେଷ୍ଟା କରୁଥିଲେ, ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରୁଥିଲେ, ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଏକ ଶିଶୁ ହେଉଛି ଜଣେ ସମ୍ପୂର୍ଣ୍ଣ ବ୍ୟକ୍ତି, ଯାହାର ବୁଦ୍ଧି, ଭାବନା ଏବଂ ମନ ଅଛି, ବୋଧଶକ୍ତି ଅଛି, ତାର ଦୁର୍ବଳତା ଅଛି, ତାର ପସନ୍ଦ ଅଛି, ନାପସନ୍ଦ ବି ଅଛି। ତେଣୁ ସବୁକୁ ଦୃଷ୍ଟିକୋଣକୁ ନେଇକରି ଆମେ ଯଦି ଶିକ୍ଷାଦାନ କରିବା, ତେବେ ନିଶ୍ଚିତ ଭାବରେ ଶିକ୍ଷା ତାକୁ ସୁହାଇବ ଏବଂ ସେ ଶିକ୍ଷାକୁ ସେ ନିଜର ଜୀବିକାରେ ନିୟୋଜିତ କରିପାରିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଜଣେ ଶିକ୍ଷକ ହେଉଛନ୍ତି ଗୋଟେ ଛାତ୍ରର ବନ୍ଧୁ, ଦାର୍ଶନିକ, ମାର୍ଗଦର୍ଶକ। ଏ ଯେଉଁ ଧାରଣା ଅଛି, ସେ ବିଶ୍ୱାସ ଆମ ଭିତରେ ରହିବା ଉଚିତ। ବନ୍ଧୁ କାହିଁକି ନା ସୁଖ ଦୁଃଖର ବନ୍ଧୁ ଛାତ୍ରର ସେ। ଦାର୍ଶନିକ ହେଇଛି କାହିଁକି ନା ସେ ପିଲାର ବୁଦ୍ଧି ଜାଣେ, ତାର କଳ୍ପନା ଶକ୍ତିରେ କ'ଣ ସେ କଳ୍ପନା କରୁଛି, ସେ ବିଷୟରେ ସେ ମଧ୍ୟ ବୁଝିପାରେ। ତେଣୁ ସେ ମାର୍ଗଦର୍ଶନ କରେ, ଭବିଷ୍ୟତରେ ସେ କ'ଣ ହେବା ଉଚିତ, କେଉଁ ଶିକ୍ଷା ଲାଭ କରିବା ଉଚିତ। ପ୍ରଥମ ୟୁନିଟ୍ 7 ଆମେ ପଢ଼ିଲେ। ବର୍ତ୍ତମାନ ଆମେ ୱେଷ୍ଟର୍ଣ୍ଣ ଫିଲୋସଫର ମାନଙ୍କ ବିଷୟରେ ଆଲୋଚନା କରିବା। ଆମେ ଆଜି ପ୍ଲାଟୋ, ରୁସୋ, ଜନ୍ ଡୁଇ ଏବଂ ଇମାନୁଏଲ କାଣ୍ଟଙ୍କ ବିଷୟରେ ଆଲୋଚନା କରିବା। ପ୍ଲାଟୋ ଜଣେ ଦାର୍ଶନିକ, ଆଦର୍ଶବାଦ ଉପରେ ସେ ବିଶ୍ୱାସ କରନ୍ତି। ସେ ମନୁଷ୍ୟର ମନକୁ ଅନୁଧ୍ୟାନ କରିବା ଏବଂ ମନ ତ ଆମର ସମସ୍ତଙ୍କର ଅଛି, ମନ ଭିତରେ ଗୋଟେ ଆତ୍ମା ଅଛି, ଯୋଉଟାକି ଚରମ ସତ୍ୟ, ଚରମ ପ୍ରକୃତି, ତାକୁ ମଧ୍ୟ ଆମେ ଉପଲବ୍ଧି କରିବା। ତେଣୁ ଆମେ କଲମ ବା ପେନସିଲ ସାମଗ୍ରୀ ଭାବରେ ବିଚାର କରୁଛେ, କିନ୍ତୁ ଯେତେବେଳେ ଆମେ କୌଣସି ଜିନିଷକୁ ରୂପ ଦେଉଛେ, ଗଳ୍ପ ହଉ, କାହାଣୀ ହଉ ବା କୌଣସି ଭାବକୁ ଆମେ ପରିପ୍ରକାଶ କରୁଛେ, ସେତେବେଳେ ଆମେ କଲମ ହଉ ବା ପେନସିଲ ହଉ ଲେଖିବା ଆରମ୍ଭ କରୁଛେ। ତେଣୁ ସେ ଲେଖା ମାଧ୍ୟମରେ ଯେଉଁ ପୁସ୍ତକ ରଚନା କରିଥିଲେ, The Republic and the Law, ସେଟା ଅତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ସେ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କହିବାକୁ ଯାଇ କୁହନ୍ତି ଯେ ସେଲ୍ଫ ରିଏଲାଇଜେସନ, ସତ୍ୟ ଆଉ ବାସ୍ତବତା ଭିତରେ ଆମେ ଭଗବାନଙ୍କୁ ଆମ ନିଜ ଭିତରେ ହୃଦୟଙ୍ଗମ କରିବା, ଭଗବାନଙ୍କ ସତ୍ୟକୁ ଆମେ ଉପଲବ୍ଧି କରିବା ଆଉ ଆମର ସତ୍ୟ, ସୌନ୍ଦର୍ଯ୍ୟ, ଉତ୍ତମତା, goodness, truth, beauty and goodness। ଯିଏ ସତ୍ୟ ସେ ହିଁ ସୁନ୍ଦର, ଯିଏ ସତ୍ୟ ସେ ହିଁ ଭଗବାନ ଏବଂ ସତ୍ ଯୋଉଠି ସୌନ୍ଦର୍ଯ୍ୟ ଅଛି, ତାକୁ ମଧ୍ୟ ଆମେ ବିଶ୍ୱାସ କରିବା ଉଚିତ, ତାକୁ ଭଲ ପାଇବା ଉଚିତ, ପ୍ରଶଂସା କରିବା ଉଚିତ ଏବଂ ଆମ ଭିତରେ ସେ ପ୍ରକାର ମନୋଭାବ ଜାଗୃତ ଉଚିତ। ସତ ଯିଏ, ତାକୁ ଆମେ ପ୍ରଶଂସା କରିବା, ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଆମେ ଅନୁଭବ କରିବା ଏବଂ ଆମ ଭିତରେ ଯେଉଁ ଉତ୍ତମତା ଅଛି, ଗୁଡନେସ୍ ଅଛି, ତାକୁ ଆମେ ବୁଝିବା। ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ ଲାଭ କରିବ। ତେଣୁ ଧାର୍ମିକ ଗୁଣ ବିକାଶ ଲାଭ କଲେ ଆଧ୍ୟାତ୍ମିକ ମୂଲ୍ୟବୋଧ ଆମର ଆସିବ। ବ୍ୟକ୍ତିତ୍ୱର ବିକାଶ କରିବା। ଆମର ଯଦି ଭଲ ଅଭ୍ୟାସ ସୃଷ୍ଟି ହେବ, ତେବେ ଆମ ଚରିତ୍ରର ବିକାଶ ହେବ। ଯଦି ଆମେ ସମାଜରେ ବଞ୍ଚିବା, ଆମ ନାଗରିକତ୍ୱ ଗୁଣର ବିକାଶ କରିବାର ଅଛି, କାହିଁକିନା ସୁନାଗରିକ ହେଲେ ସମାଜର ମଙ୍ଗଳ ହେବ। ତେଣୁ ବେଳେବେଳେ ମଣିଷ ନିଜ ଭିତରେ ଅନେକ ଦ୍ୱନ୍ଦ୍ୱ ଦେଇକରି ଗତି କରେ। ତେଣୁ ଦ୍ୱନ୍ଦ୍ୱକୁ ପରିଚାଳନା କରିବା ଏବଂ ତା ଭିତରେ ସନ୍ତୁଳନ ରକ୍ଷା କରିବା, ସେଇଟା ହେଉଛି ଗୋଟେ ବଡ଼ ଦାୟିତ୍ୱ। ତେଣୁ ଯେତେ ଶିକ୍ଷିତ ଆମେ ହବା, ସେତେ ବିବାଦୀୟ ବା ବିରୋଧୀ ପରିସ୍ଥିତି ଦେଇକି ଆମେ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ସବୁବେଳେ ବିବାଦୀୟ ବା ବିରୋଧୀ ପରିସ୍ଥିତିରେ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। କାହିଁକି ନା ସେ ଦ୍ୱନ୍ଦ୍ୱକୁ ଠିକ ଭାବରେ ପରିଚାଳନା କରିପାରେ। ତେଣୁ ମାନବ ଜୀବନରେ ଯଦି ସେ ସନ୍ତୁଳନ ରକ୍ଷା କରିପାରିବ, ତେବେ ଶିକ୍ଷା ମାଧ୍ୟମରେ ହିଁ କରିପାରିବ। ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି ଯେ ରାଜ୍ୟ ପାଇଁ ଏକତା ମନୋବୃତ୍ତି ସୃଷ୍ଟି କରିବା। ତେଣୁ ଆମର ବ୍ୟକ୍ତିଗତ ସ୍ୱାର୍ଥ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆମେ ଦେଶର ସ୍ୱାର୍ଥକୁ ଅନୁଭବ କରିପାରିବା ନାହିଁ। ତେଣୁ ଆମର ମୂଲ୍ୟବୋଧ ବିକାଶ କରିବାକୁ ପଡ଼ିବ। ଜାତିର ଏକତା ସୃଷ୍ଟି କରିବା ପାଇଁ ଆମ ଭିତରେ ସୁସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ, ଯୋଉଟାକି ଆମେ କହୁଛେ ଇମୋସନାଲ ଇଣ୍ଟିଗ୍ରେସନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଗୋଟିଏ ଜାଗାରେ ବସବାସ କରୁଛେ। ଆମେ ଗୋଟେ ଗୋଷ୍ଠୀର, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କରୁଛେ, ତାକୁ ଆମେ ଅନୁଭବ କରିବା। ପ୍ଲାଟୋ କୁହନ୍ତି ଯେ ପ୍ରକୃତି ଆମକୁ ବୁଦ୍ଧି ଦେଇଛି, ବୁଦ୍ଧି ଉପରେ ଆମେ ନିର୍ଭର କରୁଛେ। ତେଣୁ ବୁଦ୍ଧି କ'ଣ କରୁଛି ନା ଆମକୁ ଏକ ବିଶିଷ୍ଟ ବ୍ୟକ୍ତି ହିସାବରେ ପରିଚିତ କରୁଛି। ଆମର ବୁଦ୍ଧି ଅନୁସାରେ ଆମେ ଦାର୍ଶନିକ ହଉଛେ, ଆମେ ସ୍କଲାର ହଉଛେ, ବିଦ୍ୱାନ ହେଇଯାଉଛେ, ଆମେ ସୈନିକ ହେଇପାରୁଛେ ବା ଯୋଦ୍ଧା ହେଇପାରୁଛେ। ତେଣୁ ଆମେ ସାହସୀ ହଉଛେ ବା ଶକ୍ତିଶାଳୀ ହଉଛେ। ତେଣୁ ବ୍ୟକ୍ତିଗତ ପାର୍ଥକ୍ୟ ରହିଛି। ତେଣୁ ପ୍ଲାଟୋ କୁହନ୍ତି ଯେ ଆମେ ଲୋକଙ୍କୁ ତିନି ଭାଗରେ ବ୍ୟକ୍ତ କରିବା। ଦଳେ ଅଛନ୍ତି ସୁନା, ଦଳେ ଅଛନ୍ତି ରୂପା, ଆଉ ଜଣେ ଅଛନ୍ତି ତମ୍ବା, ଗୋଲ୍ଡ, ସିଲଭର ଆଣ୍ଡ କପର। ତେଣୁ ତାଙ୍କର ଯୋଉ ଆବଶ୍ୟକତା ଅଛି, ସେ ଅନୁପାତରେ ତାଙ୍କୁ ଯଦି ଆମେ ଶିକ୍ଷା ଦେବା, ତେବେ ନିଶ୍ଚିତ ଭାବରେ ସେମାନେ ସମାଜରେ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟ ଅଛି, ତାକୁ ସେ ସୁଚାରୁ ରୂପେ କରିପାରିବେ। ତାଙ୍କର ଯୋଉ ସ୍ୱଭାବ ଅଛି, ତାର ପରିବର୍ତ୍ତନ ଘଟିବ। ତେଣୁ ଯେଉଁମାନେ ଶାରୀରିକ ପରିଶ୍ରମ କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ସାହସୀ ହେବା ଉଚିତ, ଶକ୍ତିଶାଳୀ ହେବା ଉଚିତ, ସୈନିକ ହେବା ଉଚିତ, ଯୋଦ୍ଧା ହେବା ଉଚିତ, ଖେଳାଳି ହେବା ଉଚିତ। ଯେଉଁମାନେ ଭିତରେ ଜ୍ଞାନ ଅଛି, ଯେଉଁମାନେ ବିଦ୍ୱାନ, ସେମାନେ ଆଡମିନିଷ୍ଟ୍ରେଟିଭ ଜବ୍ କରିବା ଉଚିତ, ବିଚାରପତି ହେବା ଉଚିତ, କାହିଁକିନା ତାଙ୍କର ବୁଦ୍ଧିକୁ ବିନିଯୋଗ କରିକି ସେ ସମସ୍ୟାକୁ ସମାଧାନ କରିପାରିବେ। ପାଠ୍ୟକ୍ରମ ବିଷୟରେ ଯେତେବେଳେ ଆମେ ଯିବା, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ, ଯୋଉଟାକି ଆମର ଖାଦ୍ୟ ଦରକାର, ସ୍ୱାସ୍ଥ୍ୟର ବୃଦ୍ଧି ଦରକାର, ଶାରୀରିକ ବୃଦ୍ଧି ଦରକାର। ତେଣୁ ଆମେ ଯଦି ସନ୍ତୁଳିତ ଖାଦ୍ୟ ନ ପାଇବା, ଖୁସି ପରିବେଶରେ ନ ରହିବା, ତେବେ ସେଇଟା ବିକାଶ ହେଇପାରିବ ନାହିଁ। ତେଣୁ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ପୋଷଣ ଖାଦ୍ୟ ଆବଶ୍ୟକ। ନର୍ସରୀ ସ୍କୁଲ ଯୋଉଟା 4 ବର୍ଷରୁ 6 ବର୍ଷ, ସେଠି ଆମେ କଳ୍ପନା ଶକ୍ତିର କେମିତି ବିକାଶ କରିବା, ସେଥିପାଇଁ ସୁଯୋଗ ଦେବା, ଉତ୍ତମ ଅଭ୍ୟାସ ସୃଷ୍ଟି କରିବା, ପୌରାଣିକ କାହାଣୀ କହିକିରି, ଗପ କହିବା ପାଇଁ ତାଙ୍କୁ ଉତ୍ସାହିତ କରିବା। ମିଡିଲ ସ୍କୁଲ ଯୋଉଟା ଅଛି, ସେଠି ଗୀତ, ସଙ୍ଗୀତ, କବିତା, ଗଣିତ ଶିକ୍ଷା ଦେବା ଉଚିତ। କଠିନ ବିଷୟ ସେ ବୁଝିପାରିବ, ତାର କ୍ଷମତାକୁ ବୃଦ୍ଧି କରିବାର ଅଛି। ତେଣୁ ଉଚ୍ଚଶିକ୍ଷା ଯୋଉଟା ଅଛି, ସେଠି ଆମେ ବୃତ୍ତିଗତ ଶିକ୍ଷା ଦେଇପାରିବା, ମହିଳାମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବା। ଶିକ୍ଷାଦାନ ପ୍ରଣାଳୀ ହେଉଛି, ପ୍ଲାଟୋ ସବୁବେଳେ ତର୍କଶାସ୍ତ୍ର ଉପରେ ଗୁରୁତ୍ୱ ଦିଅନ୍ତି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଉଦାହରଣ, ସଂଜ୍ଞା ଓ ଫଳାଫଳ ବ୍ୟାଖ୍ୟା କରିବାରେ ଗୁରୁତ୍ୱ ଦିଅନ୍ତି। କାହିଁକି ନା ସେଠି ଆଲୋଚନା ଆରମ୍ଭ ହୁଏ, ଶେଷରେ ଫଳାଫଳ ଆମେ ନିର୍ଣ୍ଣୟ କରୁ। ତେଣୁ ଯଦି ଆମେ ଆଲୋଚନା କରିବା, ତେବେ ନିଶ୍ଚିତ ଭାବରେ ତାର ଫଳାଫଳ ଆସିବ। ଏତଦ୍ ବ୍ୟତୀତ ଅନୁକରଣ ପଦ୍ଧତି, ଷ୍ଟୋରି ଟେଲିଂ ଯୋଉଟା ଏକ ଗଳ୍ପ କହିବା, ସେଲ୍ଫ ଲର୍ଣ୍ଣିଂ ଯୋଉଟା କହୁଛି ଆତ୍ମ ଅଧ୍ୟୟନ, ୟାକୁ ମଧ୍ୟ ସେ ସୁପାରିଶ କରନ୍ତି। ରୁଷୋଙ୍କ ବିଷୟରେ ଆମେ ଆଲୋଚନା କରିବା। ରୁଷୋ କୁହନ୍ତି ଯେ "Everything is good as it comes from the hands of the author of the nature, but everything degenerates in the hands of the man." ପ୍ରକୃତିର ଯିଏ ଲେଖକ, ଯିଏ ଭଗବାନ, ତାଙ୍କ ଯାହା ସୃଷ୍ଟି ସବୁ କରିଛନ୍ତି ଭଲ, କିନ୍ତୁ ମଣିଷ ହାତରେ ଯେତେବେଳେ ସେ ପଡ଼ିଯାଉଛି, ସେ ଖରାପ ହେଇଯାଉଛି। ତେଣୁ ତାର ଅର୍ଥ ହେଉଛି ଯେ ଆମର ପରିବେଶ ଆମକୁ ଖରାପ କରିଦେଉଛି। ତେଣୁ ଆମେ ପିଲାମାନଙ୍କୁ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ଚାଲିବେ। ତେଣୁ ରୁଷୋ ଇଟାଲୀରେ ତ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ନ୍ୟାଚୁରାଲିଷ୍ଟ ଏବଂ ସେ ବହି ମଧ୍ୟ ଲେଖିଛନ୍ତି, The Progress of Art and Science, The Origin of Inequality among Men, Discourse on Inequality, The New Values, Social Control and Emile. Emily ବହିଟା ସବୁବେଳେ ତାଙ୍କର ଶିକ୍ଷା ଉପରେ ପର୍ଯ୍ୟବସିତ। ଶିକ୍ଷାର ଲକ୍ଷ୍ୟ ହେଉଛି ଶିଶୁର ଅନ୍ତଃପ୍ରବୃତ୍ତି ଓ ଶକ୍ତିର ସାମର୍ଥ୍ୟକୁ ବିକାଶ କରିବା, ଅନ୍ତର୍ନିହିତ ଗୁଣରାଜିର ଉପଯୁକ୍ତ ବିକାଶ କରିବା। ଇନ୍ଦ୍ରିୟାନୁଭୂତି ଆମର ଦରକାର, ଜୀବନର ସମସ୍ୟାର ସମାଧାନ କରିବାର ଦକ୍ଷତା ବଢ଼ିବା ଉଚିତ ଏବଂ ଆର୍ଟିଫିସିଆଲିଟିକୁ ଆମେ, ଅବାସ୍ତବତାକୁ ଆମେ ଆଭଏଡ କରିବା ଉଚିତ। କୃତ୍ରିମତା ଏବଂ ଅବାସ୍ତବତା ଠାରୁ ଆମକୁ ଦୂରେଇ ରଖିବାକୁ ପଡ଼ିବ। ନିଜର ପରିସ୍ଥିତି ଆଉ ସମ୍ଭାବନା ଯୋଉଟା ଅଛି, ତାକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଆମର ଶାରୀରିକ ବିକାଶ ମଧ୍ୟ କରିବାର ଅଛି। ଅନେକ ସମୟରେ ଆମ ଆନନ୍ଦ ମଧ୍ୟ ଉପଲବ୍ଧି କରିବାର ଅଛି। ଆତ୍ମନିର୍ଭରଶୀଳ ହେବା, ପରିସ୍ଥିତି ସହିତ ଖାପ ଖାଇବା। ତେଣୁ ଶିକ୍ଷାର ଲକ୍ଷ୍ୟ ହେଉଛି ଆମର ଯୋଉ ଅଛି ଅନ୍ତଃପ୍ରବୃତ୍ତି ଆଉ ଶକ୍ତି, ତାର ବିକାଶ କରିବା, ଅନ୍ତର୍ନିହିତ ଗୁଣରାଜିର ଉପଯୁକ୍ତ ବିକାଶ କରିବା, ଇନ୍ଦ୍ରିୟାନୁଭୂତିର ବିକାଶ କରିବା, ଜୀବନର ସମସ୍ୟାକୁ ମଧ୍ୟ ଆମେ ସମାଧାନ କରିବା, କୃତ୍ରିମତା ଏବଂ ଅବାସ୍ତବତା ଠାରୁ ଦୂରେଇ ରହିବା ଆଉ ନିଜର ପରିସ୍ଥିତି, ନିଜର ଯୋଉ ସମ୍ଭାବନା ଅଛି, ନିଜକୁ ବଞ୍ଚେଇକି ରଖିବା। କାହିଁକିନା ସବୁବେଳେ ସବୁ ପରିସ୍ଥିତି ଆମକୁ ସୁହାଇବନି, ସବୁବେଳେ ସବୁ ସମ୍ଭାବନାକୁ ଆମେ ପରିପୂର୍ଣ୍ଣ କରିପାରିବା ନାହିଁ। ତେଣୁ ଆମକୁ ବୁଝି ବିଚାରି କାମ କରିବାକୁ ପଡ଼ିବ। ଶାରୀରିକ ବିକାଶ ମଧ୍ୟ ଆମର ଅଛି, କରିବାର ଅଛି। ଏକ୍ସରସାଇଜ, ଯୋଗ, ବ୍ୟାୟାମ, ଏଗୁଡ଼ା ସବୁ କରିବାର ଅଛି। ଆନନ୍ଦ ଉପଲବ୍ଧି କରିବାକୁ ହେଲେ ଆମ ଭିତରେ ଏସ୍ଥେଟିକ୍ ସେନ୍ସର ଡେଭଲପମେଣ୍ଟ କରିବାର ଅଛି। ସୌନ୍ଦର୍ଯ୍ୟାନୁଭୂତି ଆମର ଥିବା ଦରକାର। ଆମେ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଉଚିତ। ଆତ୍ମନିର୍ଭରଶୀଳ ଶିକ୍ଷା ହେଉଛି ସେଇଟା ଯେଉଁଟାକି ଆମର ଭୋକେସନାଲ ଏଜୁକେସନ। ଶିକ୍ଷାର ପରିସମାପ୍ତି ପରେ ଆମର କର୍ମ ନିଯୁକ୍ତି ଦରକାର, ପରିବାର ପ୍ରତିପୋଷଣ କରିବା ଦରକାର ଆଉ ସବୁବେଳେ ଆମକୁ ପରିସ୍ଥିତି ସହିତ ଖାପ ଖାଇ ଚଳିବାକୁ ଦରକାର। ତେଣୁ ଆମେ କେମିତି ଶିକ୍ଷାଦାନ କରିବା? ଶିକ୍ଷାର୍ଥୀ ସବୁବେଳେ ପ୍ରତ୍ୟକ୍ଷ ଅନୁଭୂତିରୁ ଜ୍ଞାନ ଅର୍ଜନ କରେ। ତେଣୁ ପ୍ରତ୍ୟକ୍ଷ ଅନୁଭୂତିରୁ, ଡାଇରେକ୍ଟ ଏକ୍ସପିରିଏନ୍ସରୁ ଯେଉଁ ଜ୍ଞାନ ଆମେ ଅର୍ଜନ କରିବା, ସେଇଟା ଦୀର୍ଘସ୍ଥାୟୀ। ହ୍ୟୁରିଷ୍ଟିକ୍ ମେଥଡ଼ ହେଉଛି ଆବିଷ୍କାରମୂଳକ ପଦ୍ଧତି, ଯେଉଁଟାକି ହେଉଛି ଆମେ ଅନ୍ୱେଷଣ କରିବା, ଆବିଷ୍କାର କରିବା, ତେବେ ନୂତନ ଜ୍ଞାନ ଆମେ ପାଇବା, ନହେଲେ ପାଇବାନି। ଲର୍ଣ୍ଣିଂ ବାଇ ଡୁଇଂ, ଯେଉଁଟାକି ଆମେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା କହୁଛେ। ଆମର ହେଡ୍, ହାର୍ଟ ଆଉ ହ୍ୟାଣ୍ଡ ଆର ବିକାଶ କରିବାର ଅଛି ଶିକ୍ଷା ମାଧ୍ୟମରେ। ହ୍ୟାଣ୍ଡ କୋଉଠି ବିକାଶ କରିବ ନା ଯେଉଁ ଜ୍ଞାନ ବା ଅଭିଜ୍ଞତା ଆମେ ଅର୍ଜନ କରିଥିବା, ସେଇ ଜ୍ଞାନ ବା ଅଭିଜ୍ଞତାକୁ ଆମେ ଦୈନନ୍ଦିନ ଜୀବନରେ ବିନିଯୋଗ କରିବା। ଆମେ କର୍ମ କରୁଛେ, ଆମର ହସ୍ତପଦର ବ୍ୟବହାର କରିବା। କର୍ମ କଲେ ନିଶ୍ଚିତ ଭାବରେ ତାର ଫଳ ଅଛି। ଏବଂ ସବୁବେଳେ ପିଲାମାନେ କ୍ରୀଡ଼ା ପଦ୍ଧତିକୁ ଗ୍ରହଣ କରନ୍ତି। କାହିଁକି ନା ଲର୍ଣ୍ଣିଂ ବାଇ ପ୍ଲେଇଂ, ସେଟା ଗୋଟେ ବଡ଼ ଜିନିଷଟେ। ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ କଥା ଆମର ଅଛି, ବୁଲିବା, ପର୍ଯ୍ୟବେକ୍ଷଣ କରିବା। ଏମିତି ଗୋଟେ କାଳ୍ପନିକ ଲେଖା ଯୋଉଟାକୁ ରୁଷୋ ଲେଖିକିରି ଅତି ପରିଚିତି ଲାଭ କରିଛନ୍ତି। ସେ କୁହନ୍ତି ଯେ ସିଏ ନିଜେ ଅନ୍ୱେଷଣ କରି ସବୁ କଥା ଶିଖୁଛି। ତେଣୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବନ୍ଧୁ, ସହାୟକ, ପଥ ପ୍ରଦର୍ଶକ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବ, ଯାହାଦ୍ୱାରା କି ପିଲାଟି ଶିଖିବ। ସେଇଥିପାଇଁ ଜଣେ ଶିକ୍ଷକ ସୂଚନାର ଉତ୍ସ ନୁହନ୍ତି। ଶିକ୍ଷଣକୁ କିପରି ଭାବରେ ମାନେ ଉତ୍ସାହିତ କରିପାରିବେ, ଶିକ୍ଷଣ ଜଣେ ଶିକ୍ଷାର୍ଥୀ କିପରି ଭାବରେ ନିଜେ କରିପାରିବ, ସେଥିପାଇଁ ସେ ପ୍ରେରଣାର ଉତ୍ସ। ତେଣୁ ପିଲାମାନେ ପ୍ରକୃତିକୁ ବୁଝିବା ଦରକାର। ପିଲାମାନଙ୍କ ଭିତରେ ସହନଶୀଳତା ବୃଦ୍ଧି ପାଇବା ଦରକାର, ତାର ଭାବନାର ବୃଦ୍ଧି ପାଇବା ଦରକାର। ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଲେ ଯାଇ ସେ ଶିକ୍ଷା ଅର୍ଜନ କରିପାରିବ। ତେଣୁ ରୁଷୋ ନାସ୍ତିବାଚକ ଶିକ୍ଷାର ପ୍ରଚଳନ କରିଥିଲେ। ନାସ୍ତିବାଚକ ଶିକ୍ଷା କ'ଣ ନା ପିଲାଟାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଅ। ପିଲାଟା କୌଣସି ଆନୁଷ୍ଠାନିକ ଶିକ୍ଷା କେନ୍ଦ୍ରରେ ଧାରାବାହିକରେ ଯେଉଁ ଶିକ୍ଷା ଅର୍ଜନ କରୁଛି, ସେଇଟା ସେ ନ କରୁ। ସେଟା ହେଉଛି କୃତ୍ରିମ ପରିବେଶ। ପ୍ରାକୃତିକ ପରିବେଶରେ ସେ ପଢୁ, ଯୋଉଠି କିଛି ନିୟନ୍ତ୍ରଣ ନାହିଁ। ପିଲାଟି ତାର ପ୍ରକୃତି ଅନୁଯାୟୀ ଶିକ୍ଷା ଅର୍ଜନ କରୁ ଏବଂ ସମସ୍ତ ଅଧ୍ୟାପନା ସ୍ୱାଭାବିକ ଭାବରେ ଗତି କରୁ। ମହିଳାମାନଙ୍କ ପାଇଁ ସେ ଶିକ୍ଷାରେ କିଛି କହିଛନ୍ତି। ପୁରୁଷ ମହିଳା ସମାନ ଶିକ୍ଷା ସପକ୍ଷରେ ସେ ନଥିଲେ। ସେମାନଙ୍କର ଦାୟିତ୍ୱ ଭିନ୍ନ ଭିନ୍ନ। ମହିଳାମାନେ କେବଳ ପୁରୁଷମାନଙ୍କର ସେବା କରିପାରିବେ। ତେଣୁ ଉଚ୍ଚଶିକ୍ଷା ପରିବର୍ତ୍ତେ ସେମାନଙ୍କୁ ଘରେ ସିଲେଇ, ଏମ୍ବ୍ରଏଡରୀ, ଧର୍ମ ଶିକ୍ଷା ଦିଆଯିବା ଉଚିତ। ତେଣୁ ରୁଷୋ ମହିଳା ଶିକ୍ଷାର ବିରୋଧୀ ଥିଲେ। ଜନ୍ ଡୁଇଙ୍କ ସମ୍ପର୍କରେ ଆମେ ପଢ଼ିବା। ସେ ଜଣେ ପ୍ରୟୋଗବାଦୀ ଆମେରିକାର ଦାର୍ଶନିକ। ସ୍ନାତକ ପରେ ସେ ସ୍କୁଲ ଶିକ୍ଷକ ଥିଲେ। ଜନ୍ ହପକିନ୍ସ ବିଦ୍ୟାଳୟରେ ଦର୍ଶନର ରେ ସେ ଡକ୍ଟରେଟ୍ ପାଇଛନ୍ତି। 1884ରେ ମିଚିଗାନ ୟୁନିଭର୍ସିଟିରେ ଶିକ୍ଷା ଆରମ୍ଭ କରିଥିଲେ। 1894ରେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନର ବିଭାଗୀୟ ମୁଖ୍ୟ ଭାବେ ଯୋଗଦେଲେ ଏବଂ ସେ ଅନେକ ଗୁଡ଼ିଏ ଶିକ୍ଷା ସହିତ କାର୍ଯ୍ୟ କରି ପୁସ୍ତକ ରଚନା କରିଛନ୍ତି। School and the Society, The Child and Curriculum, How We Think, John Dewey, Interest and Efforts in Education, Democracy and Education, Experience and Education, The Quest for Certainty, A Study of the Relations of Knowledge of Action. କିନ୍ତୁ ଶିକ୍ଷା କହିଲେ ସେ କୁହନ୍ତି, ଶିକ୍ଷା ହେଉଛି ବ୍ୟକ୍ତିର ସେଇ ସମର୍ଥ ସାମର୍ଥ୍ୟର ବିକାଶ। ଆମ ଭିତରେ ଥିବା ସବୁ ପ୍ରକାର ଯେଉଁ ସାମର୍ଥ୍ୟ ଅଛି, ତାର ବିକାଶ କରିବା, ଯାହା ପରିବେଶକୁ ନିୟନ୍ତ୍ରଣ କରିବ ଏବଂ ସମ୍ଭାବନାକୁ ପୂରଣ କରିବ। ଶିକ୍ଷା ହେଉଛି ବ୍ୟକ୍ତିର ସେଇ ସମସ୍ତ ସାମର୍ଥ୍ୟର ବିକାଶ, ଯାହା ତାକୁ ପରିବେଶକୁ ନିୟନ୍ତ୍ରଣ କରିବାରେ ଏବଂ ତାଙ୍କୁ ସମ୍ଭାବନା ପୂରଣ କରିବାରେ ସକ୍ଷମ କରିପାରିବ। ତେଣୁ ଆମେ ସାମାଜିକ ବ୍ୟକ୍ତି, ସମାଜରେ ବସବାସ କରୁଛେ। ବ୍ୟକ୍ତି ଆଉ ସମାଜ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଦୁଇଟି ଦିଗ ଉପରେ ସେ ଗୁରୁତ୍ୱ ଦେଉଛନ୍ତି, ଗୋଟେ ମାନସିକ ବିକାଶ ଆଉ ଗୋଟେ ସାମାଜିକ ବିକାଶ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସେ କହୁଛନ୍ତି, ଶିଶୁର ଆଗ୍ରହ ଅଛି, ସାମର୍ଥ୍ୟ ଅଛି, ପ୍ରତିଭା ବି ଅଛି, ତେଣୁ ତାର ଦକ୍ଷତା ବି ଅଛି। ଏଗୁଡ଼ିକର ଯତ୍ନ ସହକାରେ ଯଦି ଆମେ ବିକାଶ କରିପାରିବା, ତେବେ ତାର ମାନସିକ ବିକାଶ ହେଇଯିବ। ସାମାଜିକ ଦିଗଟାକୁ ଯଦି ଆମେ ଚିନ୍ତା କରିବା, ସମାଜରେ ଶିଶୁଟିଏ ଜନ୍ମ ନିଏ, ସାମାଜିକ ପରିବେଶ ତାର ବି ଯତ୍ନ ନିଏ। ତେଣୁ ଶିକ୍ଷା ହେଉଛି ଜୀବନ ନିଜେ। Education is life itself. ଏବଂ ଜୀବନ ପାଇଁ ପ୍ରସ୍ତୁତି ନୁହେଁ। And education is not a preparation for the life. ଶିକ୍ଷା ଆମ ଜୀବନ ଏବଂ ଆମେ ଯେଉଁ ପ୍ରକାର ଶିକ୍ଷା ଅର୍ଜନ କରିବା, ତାକୁ ଆମେ ଅର୍ଜନ କରିପାରିବା। କିନ୍ତୁ ଶିକ୍ଷାଟା ଯେ ଜୀବନକୁ ପ୍ରସ୍ତୁତ କରିବ, ତାର କିଛି ମାନେ ନାହିଁ। ତେଣୁ ଆମେ ସବୁବେଳେ କହୁ, ପିଲା ହେଉଛି ଗୋଟେ କ୍ଲିନ୍ ସ୍ଲେଟ୍, ଯେ ଗୋଟିଏ ସଫା ସିଲଟ, ଯୋଉଥିରେ କି ଆମେ ଯାହା ପାଇବା ତାହା ଲେଖିଦେବା। ଆରେ, ତାର ତ କିଛି ନିର୍ଦ୍ଦିଷ୍ଟ ଜନ୍ମଗତ ଶକ୍ତି ଅଛି ବା ସାମର୍ଥ୍ୟ ଅଛି। ତାକୁ ନ ଜାଣିକି ଯଦି ଆମେ ଇଚ୍ଛା କରିବା ସେ ପିଲାଟି ଏଇଆ ହବ, ତେବେ ଏହା ଅସମ୍ଭବ। ତେଣୁ ପିଲାର ଜନ୍ମଗତ ସାମର୍ଥ୍ୟ ବା ଶକ୍ତି ଅନୁସାରେ ତାକୁ ଶିକ୍ଷା ଦେବା ଉଚିତ ଏବଂ ସେ ସଠିକ ଶିକ୍ଷା ପାଇଲେ ତାର ବିକାଶ ଲାଭ ହେଇପାରିବ। ତେଣୁ ଏମ୍ସ ଅଫ୍ ଏଜୁକେସନ ଯେତେବେଳେ ଆମେ ଚିନ୍ତା କରୁଛେ, ସେ କହୁଛି, ରୁଷୋ କୁହନ୍ତି ଯେ philosophy as a product of education। ଦର୍ଶନ ହେଉଛି ସାଧାରଣ ପର୍ଯ୍ୟାୟରେ ଶିକ୍ଷାର ସିଦ୍ଧାନ୍ତ। କାହିଁକିନା ଦର୍ଶନଟା ଶିକ୍ଷାର ଗୋଟେ ଉତ୍ପାଦ, ମାନେ ପ୍ରଡକ୍ଟ। ତେଣୁ philosophy is the theory of education in its most general sphere ବା phases। ତେଣୁ ଶିକ୍ଷାଟା ବିଶେଷ ଭାବରେ ଜଡ଼ିତ କାହା ସହିତ? ଦର୍ଶନ ସହିତ। ତେଣୁ ଶିକ୍ଷା ହେଉଛି ଜୀବନ ନିଜେ ଆଉ ଜୀବନ ପାଇଁ ପ୍ରସ୍ତୁତି ନୁହେଁ। ମାନେ ଆମେ ଶିକ୍ଷା ଅର୍ଜନ କରିବା, ତାର ଅର୍ଥ ନୁହେଁ ଯେ ଜୀବନ ଜୀବିକା ଅର୍ଜନ କରିବା। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଭବିଷ୍ୟତ ଜୀବନ ପାଇଁ, କିନ୍ତୁ ଏହା ପ୍ରସ୍ତୁତି ନୁହେଁ। ଯେହେତୁ ସମାଜରେ ଆମେ ବସବାସ କରୁଛେ, ସମାଜରେ ବଞ୍ଚି ରହିବା ପାଇଁ ମାନେ ଅନେକ ଅନୁଭୂତି ଆମର ଆବଶ୍ୟକତା ଅଛି। ତେଣୁ ବ୍ୟକ୍ତିର ସମାଜରେ ବିକାଶ ପାଇଁ ଯେତେ ଗୁଡ଼ିଏ ଆବଶ୍ୟକତା ଅଛି, ତାର ବିକାଶ ଲାଭ କରିବା ଉଚିତ। କାହିଁକି ନା ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ। Education is a process of reconstruction of experience. ତାର ଅର୍ଥ ଆମେ ଶିକ୍ଷା ଗ୍ରହଣ କଲେ ଅଭିଜ୍ଞତା ପାଇଲେ ଏବଂ ବ୍ୟକ୍ତି ବିଶେଷ ଭିନ୍ନ ଭିନ୍ନ ଅନୁଭୂତି ପାଆନ୍ତି। ସବୁ ଭିନ୍ନ ଭିନ୍ନ ଅନୁଭୂତିକି ଆଣିକିରି ଯେତେବେଳେ ସମଯୋଜିତ କରିବାକୁ ଚେଷ୍ଟା କରନ୍ତି, ସେ ଦେଖନ୍ତି ଯେ କୋଉ ଅନୁଭୂତି ଗୁଡ଼ାକ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ସାହାଯ୍ୟ କରିବ, ସେଟାକୁ ସେ ନେଇ ଆସନ୍ତି। ତାପରେ ଆମେ ଦେଖିବା ଯେ ଜୀବନରେ ଅନୁଭୂତି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଜ୍ଞାନର କାର୍ଯ୍ୟ ବା ଅଭିଜ୍ଞତା, ଏସବୁ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ପ୍ରତ୍ୟକ୍ଷ ଅନୁଭୂତି ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରେ ଯେଉଁ ଜ୍ଞାନ, ପରମାନେଣ୍ଟ ଜ୍ଞାନ ଅର୍ଜନ କରିବା ପାଇଁ ଏବଂ ଏହା ଆମର ସାମାଜିକ ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରେ। ତେଣୁ ଯେତେବେଳେ ପାଠ୍ୟକ୍ରମ ଆମେ ପ୍ରସ୍ତୁତ କରିବା, ସେତେବେଳେ ପିଲାମାନଙ୍କର ଆବଶ୍ୟକତା, ଆଗ୍ରହ, ଦକ୍ଷତାକୁ ନେଇକରି ଆମେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଏବଂ ସବୁବେଳେ ପାଠ୍ୟକ୍ରମ ନମନୀୟ ହେବା ଉଚିତ, ଗତିଶୀଳ ହେବା ଉଚିତ ଏବଂ ପରିବର୍ତ୍ତନଶୀଳ ହେବା ଉଚିତ। ତେଣୁ ଜନ୍ ଡିୱି କହିଛନ୍ତି ଯେ ପିଲାଟା ଯେତେବେଳେ କିଛି ଅଧ୍ୟୟନ କରୁଛି, ତାର ଗୋଟେ ଅବଧି ଅଛି, ଖେଳ ଅବଧି ଅଛି 4ରୁ 8 ବର୍ଷ। ସ୍ୱତଃ ପ୍ରବୃତ୍ତିର ଧ୍ୟାନ, ଯୋଉଟାକି ସ୍ପଣ୍ଟାନିୟସ୍ ଆଟେନସନ୍, ସେ ଦେଇପାରିବ 8 ବର୍ଷରୁ 12 ବର୍ଷ, କିନ୍ତୁ ରିଫ୍ଲେକ୍ଟିଭ ଆକ୍ସନ୍ ଦେଇପାରିବ 12 ବର୍ଷରୁ 18 ବର୍ଷ। ତେଣୁ ଆମେ ଯଦି ବୟସ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା, ତେବେ ନିଶ୍ଚିତ ଭାବରେ ତାର ଉପକାର ଆମେ ପାଇବା। ତେଣୁ ବିଶେଷ ଭାବରେ ଜନ୍ ଡୁଇ ଆକ୍ଟିଭିଟି ବେସ୍ଡ ମେଥଡ଼ ଉପରେ ଗୁରୁତ୍ୱ ଦିଅନ୍ତି, କିନ୍ତୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା, learning by doing, project method। ଆମେ ଗୋଟେ ପ୍ରୋଜେକ୍ଟ ନେବା, ପ୍ରଥମେ ପ୍ଲାନିଂ କରିବା, ତାପରେ ପ୍ରିପେୟାର କରିବା, ତାପରେ ତାକୁ କାର୍ଯ୍ୟକାରୀ କରିବା, ତାର ଭଲ ମନ୍ଦ ତାପରେ ଆମେ ଜାଣିବା। ତେଣୁ ଏଇଟା ଅନେକ ସମୟରେ କ୍ଷେତ୍ର ଭିଜିଟ୍, ଫିଲ୍ଡ ଭିଜିଟ୍ ମଧ୍ୟ ଆମକୁ ବିଶେଷ ଭାବରେ ସାହାଯ୍ୟ କରେ ପ୍ରତ୍ୟକ୍ଷ ଜ୍ଞାନ ବା ଅଭିଜ୍ଞତା ଅର୍ଜନ କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିବା ଯେ ଶିକ୍ଷକ ସବୁବେଳେ ଜଣେ ଛାତ୍ରର, ସବୁ ଦାର୍ଶନିକ ମାନେ କହି ଆସିଛନ୍ତି, ଶିକ୍ଷକ ଜଣେ ବନ୍ଧୁ, ଜଣେ ଦାର୍ଶନିକ, ଜଣେ ମାର୍ଗଦର୍ଶକ ଏବଂ ସାମାଜିକକରଣ ପାଇଁ ସେ ହେଉଛନ୍ତି ମୁଖ୍ୟ ପ୍ରତିନିଧି। ତାଙ୍କର ରୋଲ ହେଉଛି ଅଧିକ। ତେଣୁ ଏଥିପାଇଁ ସେ ପ୍ରୋତ୍ସାହିତ କରିବା ଉଚିତ, ଉତ୍ସାହିତ କରିବା ଉଚିତ ଏବଂ ପ୍ରେରଣା ଦେବା ଉଚିତ। ତେଣୁ ଛାତ୍ରଛାତ୍ରୀମାନେ ସମାଜରେ କିପରି ଭାବରେ ପ୍ରଭାବଶାଳୀ ଭାବରେ ବଞ୍ଚିପାରିବେ, ଶିକ୍ଷକଙ୍କର ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଶିଶୁର ଆଗ୍ରହ, ସାମାଜିକ ପରିବେଶକୁ ବଦଳାଇବା, ପିଲାମାନଙ୍କୁ ମାର୍ଗଦର୍ଶନ ଦେବା ଜଣେ ଶିକ୍ଷକଙ୍କର ଜ୍ଞାନ ଉପରେ ଡିପେଣ୍ଡ କରୁଛି। ଯଦି ଶିକ୍ଷକଙ୍କର ସେ ବିଷୟରେ ଜ୍ଞାନ ନାହିଁ, ତେବେ ସେ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ପରାମର୍ଶ ଦେଇପାରିବେ ନାହିଁ। ତେଣୁ ଯେହେତୁ ସେ ଜଣେ ପ୍ରାଗମାଟିଷ୍ଟ, କଠୋର ଅନୁଶାସନ ତାଙ୍କର ଦରକାର ଶିଶୁମାନଙ୍କ ପାଇଁ। ସେ କହେ ପ୍ରାଗମାଟିଷ୍ଟ ଅନଲାଇକ୍ ଆଇଡିଆଲିଷ୍ଟ, କଠୋର ଅନୁଶାସନ କରୁଥିଲେ ସେମାନେ, ଆଇଡିଆଲିଷ୍ଟ ଆଉ ପ୍ରାଗମାଟିଷ୍ଟ। କିନ୍ତୁ ଜନ୍ ଡିଉ ପ୍ରକୃତିବାଦୀ। ତେଣୁ ସେ କ'ଣ କରୁଥିଲେ ନା ଅସୀମିତ ସ୍ୱାଧୀନତା ଦେଉଥିଲେ। ସ୍ୱାଧୀନତା ମାଧ୍ୟମରେ ଜଣେ ନିଜର ପ୍ରକୃତି ଅନୁସାରେ କାର୍ଯ୍ୟ କରିବ ଏବଂ ତାର ଆଗ୍ରହ ଅନୁସାରେ ସେ କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରିବ, ମନୋଯୋଗ ବି ଦେବ। ତେଣୁ ତାର ଉତ୍ତରଦାୟିତ୍ୱ ହେଉଛି ସାମାଜିକ ଶୃଙ୍ଖଳା ଏବଂ ସାମାଜିକ କାର୍ଯ୍ୟକଳାପର ବିକାଶ କରିବା ପାଇଁ ତାର ମାନସିକ ସ୍ଥିତିର ବିକାଶ କରିବାର ଅଛି। ତେଣୁ ତାର ଯେଉଁ ଡିସିପ୍ଲିନ, ସେ ପ୍ରାକୃତିକ ପରିବେଶରୁ ପାଇବ। ତେଣୁ ବାଧ୍ୟତାମୂଳକ ଅନୁଶାସନ ଅପେକ୍ଷା ଆତ୍ମଶୃଙ୍ଖଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇମାନୁଏଲ କାଣ୍ଟଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ସେ ଜଣେ ମହାନ ଦାର୍ଶନିକ। ସେ ଜଣେ ଥିଓଲୋଜିଷ୍ଟ, ଇତିହାସର ବିଶେଷଜ୍ଞ। ସେ ପେଡାଗୋଜିକ, ଏଜ୍ ଅଫ୍ ପେଡାଗୋଜି ରେ ତାଙ୍କର ଶିକ୍ଷା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶିକ୍ଷା ପାଇଁ ତାଙ୍କର ଅନେକ ଅବଦାନ ଅଛି। 1776ରୁ 1787 ପର୍ଯ୍ୟନ୍ତ ସେ ଅନେକ ଗୁଡ଼ିଏ ଲେକ୍ଚର୍ସ ଦେଇଛନ୍ତି। ସେ ନିଜର ମତବ୍ୟକ୍ତ କରି କହିଛନ୍ତି ଯେ ସମସ୍ତ ଜୀବଜନ୍ତୁଙ୍କ ମଧ୍ୟରୁ କେବଳ ମଣିଷ ଶିକ୍ଷା ଆବଶ୍ୟକ କରେ, ଅନ୍ୟମାନେ ଆପେ ଆପେ ଶିଖନ୍ତି। ପିଲାଟି ଶିଶୁ ଥିଲାବେଳେ ତାର ପୋଷଣ, ଶିକ୍ଷାଦାନ ସବୁ ଅନ୍ୟମାନେ ନିଅନ୍ତି। ବଡ଼ ହେଇସାରିଲା ପରେ ସେ ନିଜେ ଆପେ ଆପେ ବି ଶିଖେ, କାହିଁକି ନା ସେ ବୁଝିବାକୁ ସକ୍ଷମ ଥାଏ। ତେଣୁ ତାକୁ ତାଲିମର ଆବଶ୍ୟକତା ଅଛି। ତେଣୁ ଶିକ୍ଷାର ଲକ୍ଷ୍ୟ ହେଉଛି ଯେ ଆମ ଭିତରେ ଯେଉଁ ନ୍ୟାଚୁରାଲ ଗୁଡନେସ୍ ଅଛି, ଉତ୍ତମତା ଅଛି, ତାକୁ ଆମେ ବିକାଶ କରିବା ଏବଂ ଶିକ୍ଷିତ ବ୍ୟକ୍ତିମାନଙ୍କ ମାଧ୍ୟମରେ ସମାଜର ନିରନ୍ତର ଉନ୍ନତି ସାଧନ କରିବା। ମନୁଷ୍ୟର ସମସ୍ତ ଯେଉଁ ପ୍ରାକୃତିକ ଗୁଣ ଅଛି, ତାର ମଧ୍ୟ ବିକାଶ ସାଧନ କରିବା। ତା ଅର୍ଥ ପ୍ରକୃତି କୂଳରେ ଆମେ ନିଜକୁ ସିଦ୍ଧତା ପାଇବା ଏବଂ ପିଲାମାନେ ବେଳେବେଳେ ବର୍ତ୍ତମାନ ପାଇଁ ନୁହେଁ, ବରଂ ଭବିଷ୍ୟତ ପାଇଁ ଶିକ୍ଷିତ ହେବା ଉଚିତ। ଆଉ ପ୍ରତ୍ୟେକ ବ୍ୟକ୍ତି ନିଜର ଆତ୍ମସମ୍ମାନ ରଖିବା ସହିତ ଅନ୍ୟମାନଙ୍କର ମଧ୍ୟ ଆତ୍ମସମ୍ମାନ ରଖିବା ଉଚିତ। ଭବିଷ୍ୟତରେ କେବଳ ଯେ ଆମର ସମ୍ମାନ ରହିବ, ନିଜର ସମ୍ମାନ ରହିବ, ନିଜ ଜାତିର ସମ୍ମାନ ରହିବ ବା ଦେଶର ସମ୍ମାନ ରହିବ, ସେଇଟା ଭାବିବା ନୁହେଁ। ଆମର ବିଶ୍ୱ ସ୍ତରରେ ମଧ୍ୟ ଆମର ସମ୍ମାନ ରହିବା ଉଚିତ। ଆମେ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଶିକ୍ଷା ଅର୍ଜନ କରିବା ଉଚିତ। ତେଣୁ କାଣ୍ଟ ସବୁବେଳେ କହୁଥିଲେ ଯେ ପ୍ରତ୍ୟେକ ବର୍ଗର ଶିକ୍ଷାର୍ଥୀମାନେ ଅଛନ୍ତି ଆମର। ତେଣୁ ଆମେ ପରିବାର ଶିକ୍ଷା, ବିଦ୍ୟାଳୟ ଶିକ୍ଷା, ବିଶ୍ୱବିଦ୍ୟାଳୟ ଶିକ୍ଷା, ପ୍ରୌଢ଼ ଶିକ୍ଷା, ବରିଷ୍ଠ ନାଗରିକମାନଙ୍କୁ ଶିକ୍ଷା ମଧ୍ୟ ଆମେ ଦେଇପାରିବା। ତେଣୁ ଅନୁଶାସନ କଥା ଯେତେବେଳେ ମନକୁ ଆସେ, ପିଲାମାନଙ୍କୁ କେବଳ ନିର୍ଦ୍ଦେଶନାମା ଦେଇଦେଲେ ସେ ଅନୁଶାସିତ ହେଇଯିବେ ତା ନୁହେଁ। ସେମାନଙ୍କୁ ଯାହା କରିବାକୁ କୁହାଯାଉଛି, ଯାହା କରିବା ଆବଶ୍ୟକ, ସେମାନେ କରୁଛନ୍ତି କି ନାହିଁ, ତାକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଜାଣିଛେ, ଘରେ ଶିକ୍ଷାଦାନ କରିବା ଅତ୍ୟନ୍ତ କଷ୍ଟକର ହେଇପାରେ, କିନ୍ତୁ ଯେତେବେଳେ ସେ ଅନୁଶାସନରେ ବିଦ୍ୟାଳୟକୁ ଆସେ, ସେତେବେଳେ ସେ ଆପେ ଆପେ ଅନୁଶାସିତ ହୋଇଥାଏ। ତେଣୁ ଭଗବାନ ଆମକୁ ବିଚାର ଶକ୍ତି ଦେଇଛନ୍ତି। ଆମେ ଭଲ କ'ଣ, ଖରାପ କ'ଣ, ତାକୁ ଆମେ ଜାଣିପାରୁଛେ। ତେଣୁ ସବୁ ଜିନିଷ ଡିପେଣ୍ଡ କରୁଛି ଆମ ଉପରେ। ତେଣୁ ଶିକ୍ଷାଦାନ ପଦ୍ଧତି ହେଉଛି ସକ୍ରେଟିସ୍ ପଦ୍ଧତି ଏବଂ ଯେଉଁଥିରେ କି ଆମେ ଅନ୍ୟକୁ ଉତ୍ସାହିତ କରିପାରିବା ଶିକ୍ଷା ଅର୍ଜନ କରିବା ପାଇଁ। କ୍ୟାଣ୍ଟ ପ୍ରାକୃତିକ ପ୍ରବୃତ୍ତି, ଆଗ୍ରହ, ଆନନ୍ଦ ବିରୁଦ୍ଧରେ ନୁହନ୍ତି। ସେ ଅନ୍ୟମାନଙ୍କ ପ୍ରତି ଥିବା ସ୍ନେହ, ସୁସ୍ଥତାକୁ ଧ୍ୟାନରେ ରଖି ଏକ ଅଭ୍ୟାସ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ସେ କୁହନ୍ତି ଯେ ସେ ପବ୍ଲିକ ସ୍କୁଲ ହଉ, ସରକାରୀ ସ୍କୁଲ ହଉ ବା ବେସରକାରୀ ସ୍କୁଲ ହଉ, ସବୁଠି ଶିକ୍ଷାଦାନ କରିବା ଉଚିତ। ସରକାରୀ ସ୍ତରରେ ଯେଉଁ ଶିକ୍ଷାଦାନ କରାଯାଉଛି, ସେଠି ମଧ୍ୟ ସରକାର ପାଣ୍ଠି ଦେବା ଉଚିତ ଏବଂ କୌଣସି ଶିକ୍ଷାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବରେ ବିଦ୍ୟାଳୟ ଗୁଡ଼ିକ ପ୍ରତିଷ୍ଠା କରିବାର ଅଛି ଏବଂ ସେଠି ବିଷୟବସ୍ତୁ, ଶିକ୍ଷାଦାନ ପ୍ରଣାଳୀ ସବୁଯାକ ଅନୁଧ୍ୟାନ କରିବାର ଅଛି। ତେବେ ଯାଇ ଆମେ ଉତ୍ତମ ଶିକ୍ଷାଦାନ ଦେଇପାରିବା। ଧନ୍ୟବାଦ।